ଜେନ୍ ଫ୍ରେଣ୍ଡସ୍, ଜଲ୍ଦି ଆସନ୍ତୁ ଅନଲାଇନ୍। ଓକେ, ହଁ ସେକ୍ ହେଇଗଲାଣି, ଏବେ ଆଉ ନେଟ୍ ପ୍ରୋବ୍ଲେମ୍ ହେବନି। ମୁଁ ଆଉଥରେ ତାକୁ ଆଉଥରେ କରିଛି ତାକୁ। ଓକେ, ଆସନ୍ତୁ ସବୁ ଅନଲାଇନ୍। ଓକେ, ତନ୍ମୟ ଜେନା, ଜଲ୍ଦି ସେୟାର୍ କରିଦିଅ, ପୁଣି ଥରେ ଜଲ୍ଦି ସେୟାର୍ କରିଦିଅ। ତନ୍ମୟ ଜେନା, ଜଲ୍ଦି ସେୟାର୍ କରିଦିଅ। ଓକେ, ଭାଇମାନେ ଜଲ୍ଦି ଆସ, ପୁଣି ଷ୍ଟାର୍ଟ ହେଇଯିବ ମାତ୍ର 15 ମିନିଟ୍। 15 ମିନିଟ୍ରେ ତୁମ ଲାଇଫ୍ ଚେଞ୍ଜ ହେଇଯିବ। ଓକେ, ନେକ୍ସଟ କୋଶ୍ଚିନ୍, ବାସ୍ ସେଟ୍ ହେଇଗଲା। ଜଲ୍ଦି ଆସ ସମସ୍ତେ, ଟିକେ ସେୟାର୍ କରିଦିଅ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ। ମୁଁ 5 ମିନିଟ୍, କିଛି ଅସୁବିଧା ନାହିଁ, ଆରାମସେ ପଢ଼ିବା। ଓକେ, ଆରାମସେ ପଢ଼ିବା ଆମେ। ବହୁତ ମଜା ଲାଗିବ ଏମିତି ପଢ଼ିଲେ। ଓକେ, ଏଇଟା କୁହନ୍ତୁ, ଜଲ୍ଦି ଆସନ୍ତୁ ଅନଲାଇନ୍, ଜଲ୍ଦି ଆସନ୍ତୁ ଅନଲାଇନ୍। ଓକେ, ଆସିବେଣି ସବୁ। ଓକେ, ୱେଲକମ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା, ହେଲା। ଆଉ ଅଧିକ ସମୟ ଅପେକ୍ଷା କରିବାନି। ହ୍ୱେନ୍ ସଲ୍ଟ ଇଜ୍ ମିକ୍ସଡ୍ ଇନ୍ ଟୁ ୱାଟର୍, ଇଟ୍ ବିକମ୍ସ, ଯେତେବେଳେ ଲୁଣ ପାଣି ସହିତ ମିଶିଯାଏ ସେ କ'ଣ ହେଇଯାଏ ଫ୍ରେଣ୍ଡସ୍? ଆନ୍ସର୍ କ'ଣ ଦେଉଛି? କମ୍ପାଉଣ୍ଡ, ଯୌଗିକରେ ପରିଣତ ହୋଇଯାଏ। ଓକେ, ନା ନୋଟିସ୍ କିଛି ଆସିନି, ସତ୍ୟପ୍ରକାଶ ମହାନ୍ତ ଆର୍ମିର କିଛି ଆସିନି। ଓକେ, ଆଉ ବାରମ୍ବାର ସେ କୋଶ୍ଚିନ୍ ପଚାରୁନି, ଯେତେବେଳେ ଆସିବ ମୁଁ ଜଣାଇଦେବି। ଯଦି ଆସିଥାନ୍ତା ତୁମକୁ ଅଜଣାଥାନ୍ତା କି? କୁହ, ଆର୍ମିର କିଛି ନୋଟିସ୍ ଆସିନି। ନେକ୍ସଟ କୋଶ୍ଚିନ୍ ଫ୍ରେଣ୍ଡସ୍, ଆଲୟ ଇନକ୍ଲୁଡ୍ସ, ଆଲୟ ମାନେ ହେଉଛି ଫ୍ରେଣ୍ଡସ୍ କ'ଣ? ଧାତୁ, ଉପଧାତୁ, ଯେଉଁ ମିଶିକି ଥାଏ, ମିଶ୍ର ଧାତୁ ଯେଉଁଟା କୁହନ୍ତି, ହେଲା, ଆଲୟ। ଆଲୟଟା ହେଉଛି କ'ଣ? ଷ୍ଟିଲ୍ଟା ଗୋଟେ ଆଲୟ, ବ୍ରାସ୍ଟା ଗୋଟେ ଆଲୟ, ବ୍ରୋଞ୍ଜଟା ଗୋଟେ ଆଲୟ, ସମସ୍ତେ ଆଲୟ ଗୋଟେ, ମାନେ ମିଶିକି ମିଶିଛନ୍ତି। ଯେମିତି ଫ୍ରେଣ୍ଡସ୍ କହି ରଖୁଛି, ଷ୍ଟିଲ୍ଟା ହେଉଛି ଗୋଟେ ଆଲୟ, ବ୍ରାସ୍ଟା ଆଲୟ, ବ୍ରୋଞ୍ଜଟା ଆଲୟ, ଆଉ ସବୁ ଆଲୟ, ହେଲା, ଅଲ୍ ଅଫ୍ ଦେମ୍। ଆନ୍ସର୍ କ'ଣ ହେବ? ଡି, ଅଲ୍ ଅଫ୍ ଦିଜ୍। ଓକେ, ନେକ୍ସଟ ପଏଣ୍ଟ, ଦ ପଏଣ୍ଟ ଆଟ୍ ହ୍ୱିଚ୍ ସଲିଡ୍ ସବଷ୍ଟାନ୍ସ ଚେଞ୍ଜେସ୍ ଇନ୍ ଟୁ ଲିକ୍ୱିଡ୍ ଷ୍ଟେଟ୍ ଇଜ୍ କଲ୍ଡ, ଯେତେବେଳେ ସଲିଡ୍ ମାନେ ବରଫଟା ପାଣିରେ ପରିଣତ ହୁଏ ତାକୁ କୁହନ୍ତି, ତାକୁ କୁହନ୍ତି ମେଲ୍ଟିଂ। ଏ ହେବ ମେଲ୍ଟିଂ। ଓକେ, ଦେଖ ଆନ୍ସର୍ ବଢ଼ିଆ କହୁଛି, ଥ୍ୟାଙ୍କ ୟୁ। ଦ ଟେକ୍ ହ୍ୱିଚ୍ ହେଲ୍ପ ସେପାରେଟ୍ ମିକ୍ସଚର୍ ଇନଭଲ୍ଭସ୍, ଦ ଟେକ୍ନିକ୍ ହ୍ୱିଚ୍ ହେଲ୍ପସ୍ ଟୁ ସେପାରେଟ୍ ମିକ୍ସଚର୍ ହ୍ୱିଚ୍ ହେଲ୍ପସ୍ ଟୁ ସେପାରେଟ୍ ମିକ୍ସଚର୍ ଇନଭଲ୍ଭ ଅଲ୍ ଅଫ୍ ଦିଜ୍, ମାନେ ସେ କହୁଛି କେଉଁ ଟେକ୍ନିକ୍ ମାଧ୍ୟମରେ ମିକ୍ସଚର୍ରୁ ଅପରିଷ୍କାର ବାହାର କରିବା, ସବୁ ମେଥଡ଼, ଅଲ୍ ଅଫ୍ ଦିଜ୍ ମେଥଡ଼। ଓକେ, ଦେଖ ଡି ଦେଇଛି, ଅଲ୍ ଅଫ୍ ଦିଜ୍। ଓକେ, ଭଲ ଲାଗୁଛି ତ? ଇନ୍ କ୍ଲିନ୍ ଏୟାର ପରସେଣ୍ଟେଜ୍ ଅଫ୍ ଅକ୍ସିଜେନ୍, ଏଇଟା ଛାଡ଼ ଫ୍ରେଣ୍ଡସ୍, ଏଇଟା କୋଶ୍ଚିନ୍ଟା କିଛି ମନେ ରଖିବା ଦରକାର ନାହିଁ। ସେ ପଚାରିବ ଆଟ୍ମୋସ୍ଫିୟର୍ରେ କେତିକି ଅକ୍ସିଜେନ୍ ଥାଏ, 21%, କେତେ ପରସେଣ୍ଟ ଲେଖିବ? 21%, ଏ କୋଶ୍ଚିନ୍ ଆସିବନି ଏମିତି, ତୁମର 21% ତୁମର ଆସିବ। ଏହାର ଆନ୍ସର୍ ତ ଦେଇଦେଇଛି, ଏୟାର ହେଉଛି 0.27, ଆଉ ଗୋଟେ ଜାଗାରେ ଦେଇଛି 0.2, ସରି 0.07, ଏଇଟା ହେଉଛି ଭୁଲ ଫ୍ରେଣ୍ଡସ୍। ପରୀକ୍ଷାରେ ତୁମର କ'ଣ ପଡ଼ିବ? ପରୀକ୍ଷାରେ ପଡ଼ିବ ଏୟାରରେ କେତେ ପରସେଣ୍ଟ ଆଟ୍ମୋସ୍ଫିୟର, ମାନେ ଆଟ୍ମୋସ୍ଫିୟର କି ଏୟାର ଅକ୍ସିଜେନ୍ କେତେ ଅଛି, କେତେ? 21%। ଓକେ, ନେକ୍ସଟ ପେଜ୍ କରିବା, ନେକ୍ସଟ ପେଜ୍ ହେଲା 2 ନମ୍ବର, ଚାଲ ଚାଲ ଆସିନି ବର୍ତ୍ତମାନ। ଓକେ, ଆସିଗଲା, ଚାଲ ଠିକ୍ ଅଛି। ଏ ଟେକ୍ନିକ୍ ହ୍ୱିଚ୍ ଇଜ୍ ୟୁଜ୍ ଟୁ, ଏ ଟେକ୍ନିକ୍ ହ୍ୱିଚ୍ ଇଜ୍ ୟୁଜ୍ ଟୁ ଡିସାଲିନେଟ୍ ୱାଟର୍ ଇଜ୍, ମାନେ ଫ୍ରେଣ୍ଡସ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ କ'ଣ କହୁଛି? ଗୋଟେ ପାଣିରେ ଯଦି ଲୁଣ ଅଂଶ ଅଛି ତାକୁ ଡିସାଲିନେଟ୍, ଡିସାଲିନେଟ୍ ମାନେ ଲୁଣ ଅଂଶକୁ ଦୂର କରିବା, ପାଣିରୁ ଲୁଣ ଅଂଶକୁ ଦୂର କରିବାକୁ କ'ଣ କହନ୍ତି? ଡିସାଲିନେଟ୍। ଓକେ, ଡିସାଲିନେଟ୍ କହନ୍ତି। ଏବଂ ଏ ଟେକ୍ନିକ୍ ହ୍ୱିଚ୍ ଇଜ୍ ୟୁଜ୍ ଟୁ ଡିସାଲିନେଟ୍ ୱାଟର୍, ଏଇଟା କେଉଁ ପ୍ରୋସେସ୍ରେ ଆମର
ମାନେ ପାଣିରୁ ଲୁଣ ପାଣି ଲୁଣ ଅଂଶକୁ ବାହାର କରାଯାଏ, ତାକୁ ହେଉଛି ରିଭର୍ସ ଅସ୍ମୋସିସ୍। କ'ଣ କହନ୍ତି? ରିଭର୍ସ ଅସ୍ମୋସିସ୍। ରିଭର୍ସ ଅସ୍ମୋସିସ୍ ଫ୍ରେଣ୍ଡସ୍ କ'ଣ? ଯେଉଁ ପ୍ରୋସେସ୍ରେ ଆମର ଘରମାନଙ୍କରେ ଆର ଓ ପାଣି ଲାଗୁଛି, ଆରର ଫୁଲ୍ ଫର୍ମ କ'ଣ? ଆର ଓ, ରିଭର୍ସ ଅସ୍ମୋସିସ୍। ଓକେ ଓକେ, ଦେଖାଯାଉଛି ତ ସମସ୍ତେ କି? ଥ୍ୟାଙ୍କ ୟୁ ଇମ୍ରାନ ଅଲି, ଥ୍ୟାଙ୍କ ୟୁ। ହଁ, ଏ ଟେକ୍ନିକ୍ ହୁଇଚ୍ ଇଜ୍ ୟୁଜ୍ ଟୁ ଡିସାଲିନେଟ୍ ୱାଟର। ଓକେ, କେଉଁ ପ୍ରୋସେସ୍ରେ? ଏଇଟା ହେଉଛି ରିଭର୍ସ ଅସ୍ମୋସିସ୍। ରିଭର୍ସ ଅସ୍ମୋସିସ୍ ଆମର ଘରେ ଯେଉଁ ଆର ଓ ପାଣି ଲାଗୁଛି ସେଥିରେ ଲୁଣ ଅଂଶ ରହୁନାହିଁ। ଓ ସରି, ଅଭ୍ୟାସ ଅଛି ତଳକୁ। ବଲୁନ୍ ଆର୍ ଫିଲ୍ଡ ୱିଥ୍ ବଲୁନ୍। ବେଲୁନ୍ରେ କେଉଁ ଗ୍ୟାସ୍ ଅଛି କୁହନ୍ତୁ ଶୀଘ୍ର। ବେଲୁନ୍ରେ କେଉଁ ଗ୍ୟାସ୍ ଅଛି ଫ୍ରେଣ୍ଡସ୍? ଆଚ୍ଛା, ଇନ୍ଦ୍ରଜିତ ଆସୁନି, ମୁଁ ଶିଖେଇଦେବି, କିଛି ଅସୁବିଧା ନାହିଁ। ବେଲୁନ୍ ଭିତରେ କେଉଁ ଗ୍ୟାସ୍ ୟୁଜ୍ କରିକି ତାକୁ ହାଲକା ହୋଇଯିବ, ସେ ଉଡ଼ିକି ପଳାଏ ଉପରକୁ, ଏଇଟା ତ କୁହ। ଓକେ ଇନ୍ଦ୍ରଜିତ, କିଛି ଅସୁବିଧା ନାହିଁ, ମୁଁ ତୁମକୁ ଓଡ଼ିଆରେ କହିବି। ଆସିବ ଇନ୍ଦ୍ରଜିତ, ହିମ୍ମତ ହାରନି, ଆସିବ, ସବୁ ଶିଖେଇଦେବି ତୁମକୁ। ଓକେ, ତୁମକୁ ସ୍ପେଶାଲି ପଢ଼େଇବି। ଇନ୍ଦ୍ରଜିତ କିଷାନ ଆସିବ। ବଲୁନ୍ ଆର୍ ବେଲୁନ୍ରେ କେଉଁ ଗ୍ୟାସ୍ ୟୁଜ୍ କରାଯାଏ? ହିଲିୟମ୍ ଗ୍ୟାସ୍। ହିଲିୟମ୍ କାହିଁକି? କାହିଁକି ହିଲିୟମ୍ ହେଉଛି ହାଲକା ଗ୍ୟାସ୍। ହିଲିୟମ୍ ଠାରୁ ଅଧିକା ହାଲକା କିଏ? ହାଇଡ୍ରୋଜେନ୍। କିନ୍ତୁ ତାକୁ ୟୁଜ୍ କରାଯାଏନି ଏଇଠି, କାହିଁକି ନା ସେ ଦହନଶୀଳ, ତାକୁ ୟୁଜ୍ କରିବା ସେ ଜଳିଯିବ ସିଧା। ଓକେ, ମନେ ରଖ ବସିକି, କିଛି ଦିମାଗ ଲଗାଇବା ଏଥିରେ ଦରକାର ନାହିଁ। ନାଇଟ୍ରୋଜେନ୍ ହେଲ୍ପସ୍ ଇନ୍ ପ୍ରିପେରେସନ୍ ଅଫ୍ ନାଇଟ୍ରୋଜେନ୍ ବେସ୍। ନାଇଟ୍ରୋଜେନ୍ କେଉଁଥିପାଇଁ ୟୁଜ୍ କରାଯାଏ? ପ୍ଲାଣ୍ଟ ଗଛରେ, ନା ଫର୍ଟିଲାଇଜର୍ ସାରରେ, ନା ସିଡ଼୍ ମାନେ ମଞ୍ଜିରେ, ନା ଟ୍ରିରେ? କେଉଁଥିରେ ୟୁଜ୍ କରାଯାଏ? ନାଇଟ୍ରୋଜେନ୍ ସାର ମାନେ ହେବଟା କ'ଣ? ବି ହେବ, ଦେଖ ବି ଦେଇଛି ହେଲା। ଓକେ ଓକେ ଓକେ, ଠିକ୍ ଅଛି। ପ୍ଲାଣ୍ଟସ୍ ଫର୍ଟିଲାଇଜର୍ ସିଡ୍ସ। ଓକେ, ଫର୍ ପ୍ୟୁରିଫିକେସନ୍ ୱାଟର୍ ଇଜ୍ ପାସ୍ଡ ଥ୍ରୋ। ସେ କହୁଛି ପାଣିକୁ ମାନେ ଛାଣିବା ପାଇଁ କେଉଁଥିରେ ପାସ୍ କରାଯାଏ? ସ୍ୟାଣ୍ଡ ବାଲିରେ ପାସ୍ କରାଯାଏ, ନା କୋଲାଣ୍ଡରରେ ପାସ୍ କରାଯାଏ, ନା ୱାଚ୍ ଗ୍ଲାସ୍ରେ, ନା ଷ୍ଟେନର୍ରେ? ଆନ୍ସର୍ ହେବ ସ୍ୟାଣ୍ଡରେ। ସ୍ୟାଣ୍ଡରେ ପାସ୍ କଲେ ଆପଣ କ'ଣ ପାଣିକୁ ପ୍ୟୁରିଫାଏ କରିପାରିବେ। ଦ ପର୍ସେଣ୍ଟେଜ୍ ଅଫ୍ ନୋବେଲ ନୋବେଲ ଗ୍ୟାସ୍ ଇଜ୍, ନୋବେଲ ଗ୍ୟାସ୍ ମାନେ ନିଷ୍କ୍ରିୟ ଗ୍ୟାସ୍ କେତେ ପରସେଣ୍ଟ ଅଛି? କିଏ କହିପାରିବ? ଆନ୍ସର୍ ଦିଅ ଶୀଘ୍ର ଭାଇ। ସନ୍ତୋଷକୁ କ୍ଲାସ୍ ୟାର କ'ଣ କହିବି, ସନ୍ତୋଷ ଜାଣିପାରୁନାହାନ୍ତି, କ୍ଲାସ୍ ଚାଲିଛି। କାହା ସାଙ୍ଗରେ, କାହା ପାଖରେ ଫୋନ୍ ନମ୍ବର ଅଛି ସନ୍ତୋଷର? ଟିକେ ପ୍ଲିଜ୍ ଫୋନ୍ କରି କହିପାରିବ କି? ହ୍ୱାଟ୍ସଅପ୍ରେ କହିପାରିବ ସନ୍ତୋଷକୁ, କ୍ଲାସ୍ ଚାଲିଛି ବୋଲି ସନ୍ତୋଷ ଆସିନି, ଜାଣିପାରୁନି ବିଚାର। ଦ ପର୍ସେଣ୍ଟେଜ୍ ଅଫ୍ ନୋବେଲ ଗ୍ୟାସ୍ ଇନ୍ ଏୟାର ସି ହେବ ଇନ୍ଦ୍ରଜିତ। ଦେଖିଲ ଇନ୍ଦ୍ରଜିତ, ତୁମକୁ ସବୁ ଆସୁଛି। ରାକେଶ୍ୱର ସ୍ୱାଇଁ, କେମିଷ୍ଟ୍ରିରେ ତୁମେ କରିପାରୁନ, ତୁମେ ଡିମାଣ୍ଡ ଦେଇଥିଲ। 0.009 ନିଷ୍କ୍ରିୟ ଗ୍ୟାସ୍ ଥାଏ, ଏବଂ 78% ନାଇଟ୍ରୋଜେନ୍ ଥାଏ, ଏବଂ 21% ଅମ୍ଳଜାନ ଥାଏ, ଆଉ ଅଙ୍ଗାରକାମ୍ଳ କେତେ ଥାଏ? 0.04% ବୋଧେ ଅଙ୍ଗାରକାମ୍ଳଟା। କାର୍ବନ୍ ଡାଇଅକ୍ସାଇଡ଼୍ କେତେ ପରସେଣ୍ଟ ଥାଏ ଏୟାରରେ? ଚାଲ ଠିକ୍ ଅଛି, ଯିଏ ଦବ କଥା ଭଲ, ନଦେଲେ ନାହିଁ କିଛି ଅସୁବିଧା ନାହିଁ। 3 ନମ୍ବର ସେଟ୍ ଦେଖୁଛ? ଓକେ, ଆନ୍ସର୍ ହେଲା ପିଲା 0.009। ଶେଖ ଇମ୍ରାନ ଅଲି, ନିଷ୍କ୍ରିୟ ଗ୍ୟାସ୍, ନିଷ୍କ୍ରିୟ ଗ୍ୟାସ୍ କୁ ଆର୍ଗନ୍, ହିଲିୟମ୍, ହାଇଡ୍ରୋଜେନ୍, ଏରା ହେଉଛି ହାଇଡ୍ରୋଜେନ୍ ନୁହେଁ, ହିଲିୟମ୍, ଆର୍ଗନ୍, ଆଉ ଗୋଟେ କ'ଣ, କ୍ରିପ୍ଟନ୍, ଏଇଟା ହେଉଛି ନିଷ୍କ୍ରିୟ ଗ୍ୟାସ୍। ଏଗୁଡ଼ା ହେଉଛି ଆମର କେତେ ପରସେଣ୍ଟ ଅଛି? 0.009। ଆଚ୍ଛା, ଟିକେ ସୋର କାର୍ବନ୍ ଡାଇଅକ୍ସାଇଡ଼୍ ଆମର ଅଙ୍ଗାରକାମ୍ଳ କେତେ ଅଛି? 0.003%। ଓକେ ଠିକ୍ ଅଛି। କନ୍ସିଷ୍ଟେଣ୍ଟ ଅଫ୍ ଆନ୍ ଏଲିମେଣ୍ଟ କ୍ୟାନ୍ ବି ସେପାରେଟେଡ଼୍ ଥ୍ରୋ। ହଁ, ଏଲିମେଣ୍ଟ, ଏଲିମେଣ୍ଟ ମାନେ ମୌଳିକ, ମୌଳିକ ପଦାର୍ଥ କେଉଁଥିରେ ବାହାର କରାଯାଉଛି? ସି ହେବ, ଫିଜିକାଲ୍ ମେଥଡ଼। କ'ଣ ହେବ? ଫିଜିକାଲ୍ ମେଥଡ଼। ଓକେ, ଆଚ୍ଛା, ମୁଁ ଟିକ୍ଟା ମାରିନଥିଲି, ସରି ଇମ୍ରାନ ଅଲି, ଜଣେଇଦେଲ ଯାଇ ହେଉ, ମୁଁ ଟିକ୍ଟା ମାରିନି, ସେଥିପାଇଁ ଇମ୍ରାନ ଅଲି ଜାଣିପାରିନି ଆଉ। ଚାଲ ଠିକ୍ ଅଛି, ଏବେ ଜାଣିପାରିବ, କିଛି ଅସୁବିଧା ନାହିଁ। ଚାଲ, ଯେଉଁ ପିଲାମାନେ ଜାଣିପାରିଲେନି ଟିକେ ଡାଉନଲୋଡ଼୍ କରିକି ପଛରେ ଦେଖିଦେବେ, ତୁମକୁ କହିବ। କନ୍ଷ୍ଟିଟୁଏଣ୍ଟ ଅଫ୍ ଆନ୍ ଏଲିମେଣ୍ଟ ମାନେ ମୌଳିକକୁ କେଉଁ ଉପାୟରେ ବାହାର କରାଯାଉଛି? ଫିଜିକାଲ୍ ମେଥଡ଼ରେ ବାହାର କରାଯାଉଛି। ମାନେ ଦେଖ, ସୁନା ପଥର ଆରମ୍, ସୁନା ପଥରରେ ସୁନା ଲାଗିକି ଥାଏ, ତାକୁ କେଉଁ ପ୍ରୋସେସ୍ ବାହାର କରାଯାଏ? ତାକୁ ଫିଜିକାଲ୍ ମେଥଡ଼ରେ ବାହାର କରାଯାଏ। ଓକେ, ସେଟା ଏ ପ୍ରୋସେସ୍ ଇନ୍ ହ୍ୱିଚ୍ ଲିକ୍ୱିଡ଼ ଚେଞ୍ଜେସ୍ ଇନ୍ ଟୁ ଭେପର୍ ଅର୍ ଗ୍ୟାସ୍ ବାଇ ବୋଲିଂ ଇଜ୍ କଲ୍ଡ। ଯେଉଁ ପ୍ରୋସେସ୍ରେ ପାଣିଟା
ଗ୍ୟାସ୍ ରେ ପରିଣତ ହୋଇଯାଏ ଯେଉଁ ବାମ୍ଫ ହୋଇ ତାକୁ କ'ଣ କହନ୍ତି? ତାକୁ କହନ୍ତି ସି, ଇଭାପୋରେସନ୍। ଓକେ, ଏତେ ଇଜି। ଏ ଟେକ୍ନିକ୍ ହୁଇଚ୍ ଇଜ୍ ଏ ଟେକ୍ନିକ୍ ହୁଇଚ୍ ଇଜ୍ ୟୁଜ୍ ଟୁ ସେପାରେଟ୍ ଆଣ୍ଡ ଆଇଡେଣ୍ଟିଫାଏ ଦ ଡିଫରେଣ୍ଟ କନ୍ଷ୍ଟିଚୁଏଣ୍ଟ ଅଫ୍ ମିକ୍ସଚର୍ ଇଜ୍ କଲ୍ଡ। ପେପର୍ କ୍ରୋମାଟୋଗ୍ରାଫି। ପେପର୍ କ୍ରୋମାଟୋଗ୍ରାଫି ଫ୍ରେଣ୍ଡସ୍ କ'ଣ? ସେ କ'ଣ କହିଛି, କୋଶ୍ଚିନ୍ଟା ବୁଝିବାର ଅଛି ଫ୍ରେଣ୍ଡସ୍। ଏ ଟେକ୍ନିକ୍ ହୁଇଚ୍ ଇଜ୍ ୟୁଜ୍ ଟୁ ସେପାରେଟ୍ ଆଣ୍ଡ ଆଇଡେଣ୍ଟିଫାଏ ଡିଫରେଣ୍ଟ କନ୍ଷ୍ଟିଚୁଏଣ୍ଟ ଅଫ୍ ମିକ୍ସଚର୍ ଇଜ୍ କଲ୍ଡ। ଫ୍ରେଣ୍ଡସ୍, ଗୋଟେ କାଚ ବିକର୍ରେ ଅଲଗା ଅଲଗା ରଙ୍ଗର ବା ଅଲଗା ଅଲଗା ପଦାର୍ଥ ଅଛନ୍ତି, ତାକୁ ଗୋଟେ ପେପର୍ଟେ ବୁଡ଼େଇ ଦେବା, ହେଇ ପେପର୍ ଆସିକି ଅଲଗା ଅଲଗା ରଙ୍ଗ ଆସିକି ଲାଗିଯିବେ, ହେଲା, ସେଇଟାକୁ କୁହନ୍ତି ପେପର୍ କ୍ରୋମାଟୋଗ୍ରାଫି, ହେଲା। ଏଭଳିଆ କୋଶ୍ଚିନ୍ ଆସିବନି, କୋଶ୍ଚିନ୍ କ'ଣ ଆସିବ ୟା ପରେ ମୁଁ ତୁମକୁ କହିବି ଭଲ କୋଶ୍ଚିନ୍। ଏୟାର୍ ଇଜ୍ ଏ ମିକ୍ସଚର୍ ଅଫ୍, ଏୟାର୍ରେ କ'ଣ କ'ଣ ଥାଏ? ଏୟାର୍ରେ କ'ଣ ଥାଏ? ଗ୍ୟାସେସ୍, ଗ୍ୟାସ୍ ଗୁଡ଼ା ଅଛନ୍ତି, ସବୁ ଗ୍ୟାସ୍ ଅଛନ୍ତି କେଉଁଥିରେ? ଏୟାର୍ରେ, ହେଲା। ଏ ସେପାରେସନ୍ ଟେକ୍ନିକ୍ ହୁଇଚ୍ ଇଜ୍ ୟୁଜ୍ ଟୁ ଫ୍ରାକ୍ସନାଲିଂ କଲମ୍ ଟୁ ସେପାରେଟ୍ ଏ ଡିଫରେଣ୍ଟ ଲିକ୍ୱିଡ୍ କମ୍ପୋନେଣ୍ଟ ଇନ୍ ଏ ମିକ୍ସର୍ ୱିଥ୍ ଡିଫରେଣ୍ଟ ବଏଲିଂ ପଏଣ୍ଟ ବାଏ ହିଟିଂ ଦ ମିକ୍ସର୍ ଇଜ୍ କଲ୍ଡ। ସେ କହୁଛି ଫ୍ରେଣ୍ଡସ୍, ନା ଯେଉଁ ଆମର ପେଟ୍ରୋଲିୟମ୍ ପଦାର୍ଥକୁ, ପେଟ୍ରୋଲିୟମ୍ ଜାତୀୟ ପଦାର୍ଥକୁ ସେଥିରୁ ପେଟ୍ରୋଲ ବାହାରେ, ଡିଜେଲ ବାହାରେ, କିରୋସିନ ବାହାରେ, ଲାଷ୍ଟରେ ପିଚୁ ବାହାରେ, କେଉଁ ପ୍ରୋସେସ୍ରେ ଅଲଗା କରାଯାଏ? ଆନ୍ସର୍ କ'ଣ ହେବ? ହଁ ଠିକ୍ ଅଛି ଟିକେଶ୍ୱର, ଠିକ୍ ଅଛି, ଗ୍ୟାସ୍ ଅଛି, ଠିକ୍ ଅଛି ଟିକେଶ୍ୱର, ଏଇଟା କୁହ, ଏଇଟା କୁହ, ଏଇଟା କେଉଁ ପ୍ରୋସେସ୍ରେ? ମୁଁ କୋଶ୍ଚିନ୍ଟା ପଢ଼ି ଦେଉଛି, ହେଲା, କେଉଁ ପ୍ରୋସେସ୍ରେ? ସେ କହୁଛି ପେଟ୍ରୋଲିୟମ୍ରୁ, ଓକେ, ସେକେଣ୍ଡ ହେଲାଣି, ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ ପ୍ରୋସେସ୍ରେ। ମୁଁ ଫାର୍ଷ୍ଟ ଗୋଟେ ଦେଖାଇଥିଲି ଆପଣଙ୍କୁ, ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ ପ୍ରୋସେସ୍ରେ ଆମର କ'ଣ କରାଯାଏ, ପେଟ୍ରୋଲିୟମ୍ରୁ ସବୁ ଅଲଗା ଅଲଗା ପ୍ରକାର ପଦାର୍ଥ ବାହାର କରାଯାଏ। ସତ୍ୟଜିତ କ୍ଲାସ୍ କରୁନ କି ସେୟାର୍ ବି କରୁନ କାହାକୁ, ତୁମେ ମଝିରେ କିନ୍ତୁ ଖାଲି ଦେଖା କରିବା ପାଇଁ ପଳେଇ ଆସୁଛ। ଚାଲ ଠିକ୍ ଅଛି, ଦିଲୀପ ସାହୁ ପ୍ଲିଜ୍ ସେୟାର୍ କରିଦିଅ ସାଙ୍ଗମାନଙ୍କୁ। ଏଇ କୋଶ୍ଚିନ୍ ଆସିଲା, ପେଟ୍ରୋଲିୟମ୍ ଗ୍ୟାସୋଲିନ୍ କିରୋସିନ୍ ଡିଜେଲ୍, କ'ଣ କ'ଣ? ପେଟ୍ରୋଲିୟମ୍ ଗ୍ୟାସୋଲିନ୍ କିରୋସିନ୍ ଡିଜେଲ୍ ଆଣ୍ଡ ପାରାଫିନ୍ ୱାକ୍ସ, ୱାକ୍ସ ମାନେ ମହମବତୀ, ଆର୍ ୟେଲ୍ଡେଲ୍ ଟୁ ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ ଅଫ୍, ମାନେ ଯେଉଁ ଏହାକୁ ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ କୁହାଯାଏ। ହଁ ଠିକ୍ ଅଛି, ଠିକ୍ ଅଛି, ରାଇଟ୍ କହିଛ। ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ କାହାକୁ କୁହାଯାଏ ଫ୍ରେଣ୍ଡସ୍? ବୁଝିପାରିଲେ ନା ବୁଝିପାରିଲେନି, ଯେଉଁ ପେଟ୍ରୋଲ ଗାଡ଼ି ଚଲାଉଛ ସେଇଟା କେଉଁଠୁ ବାହାରୁଛି? ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ରୁ, କ'ଣ ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ ପ୍ରୋସେସ୍ରୁ ବାହାରୁଛି। ତ ଏ ଜିନିଷ କେଉଁଥିରୁ ବାହାର କରାହେଉଛି? ମଷ୍ଟାର୍ଡ ଅଏଲ୍ ମାନେ ସୋରିଷ ତେଲରୁ, ସନ୍ଫ୍ଲାୱାର୍ ମାନେ ସୂର୍ଯ୍ୟମୁଖୀ ତେଲରୁ, କ୍ରୁଏଡ଼୍ ଅଏଲ୍ ମାନେ ପେଟ୍ରୋଲିୟମ୍ ତେଲରୁ, ନା ଆଲମଣ୍ଡ ଅଏଲ୍ରୁ, କେଉଁଥିରୁ ଆସୁଛି? କ୍ରୁଏଡ଼୍ ଅଏଲ୍। କ୍ରୁଏଡ଼୍ ଅଏଲ୍ କାହାକୁ କୁହାଯାଏ? କ୍ରୁଏଡ଼୍ ଅଏଲ୍ ହେଉଛି ଆମର କ'ଣ, ପେଟ୍ରୋଲିୟମ୍ ଯୁକ୍ତ ପଦାର୍ଥ। ଓକେ ଓକେ ଠିକ୍ ଅଛି ସତ୍ୟଜିତ, ଥ୍ୟାଙ୍କ ୟୁ, ପଢ଼ାପଢ଼ି କର, କୋର୍ଟ ବି ପଢ଼ ପଢ଼ାପଢ଼ି କର, ଆନ୍ସର୍ ହେବ ସି, ହେଲା। ଦ କ୍ରିଷ୍ଟାଲ୍, ଫେସବୁକ୍ରୁ ଆଡ଼ଭର୍ଟାଇଜ୍ ପଳେଇଲାଣି, ଦ କ୍ରିଷ୍ଟାଲ୍ ଅଫ୍ ଡ୍ରାଏ ଆଇସ୍, ଦ କ୍ରିଷ୍ଟାଲ୍ ଅଫ୍ ଡ୍ରାଏ ଆଇସ୍ ଦ୍ୟାଟ୍ କିପ୍ ଥିଙ୍ଗସ୍ କୋଲ୍ଡ ଆର୍ ଏ ସଲିଡ଼୍ ଷ୍ଟେଟ୍ ଅଫ୍। ଡ୍ରାଏ ଆଇସ୍ କାହାକୁ କୁହାଯାଏ ଏଇଟା? ଏଇ ଯେଉଁ ଏମ୍ସିକ୍ୟୁର କୋଶ୍ଚିନ୍ ହେଲା, ଡ୍ରାଏ ଆଇସ୍ କାହାକୁ? ଠିକ୍ ଅଛି ଟିକେ ସାର୍, ଥ୍ୟାଙ୍କ ୟୁ, ଇନ୍ଦ୍ରଜିତ ଦେବୀ ଥ୍ୟାଙ୍କ ୟୁ, ରାକେଶ ସାର୍ ଥ୍ୟାଙ୍କ ୟୁ, ସେ ଖିମିଲାନି, ଠିକ୍, ଏଇଟା କୁହ, ଡ୍ରାଏ ଆଇସ୍ କାହାକୁ କୁହାଯାଏ? ଡ୍ରାଏ ଆଇସ୍, ମୁଁ ପୁରା କୋଶ୍ଚିନ୍ର ଓଡ଼ିଆ କହିଦେଉଛି ତୁମେ। ଆରେ ନାଇଟ୍ରୋଜେନ୍କୁ ଡ୍ରାଏ ଆଇସ୍ କୁହାଯାଏ ଇନ୍ଦ୍ରଜିତ। ଶୁଷ୍କ ବରଫ କାହାକୁ କୁହାଯାଏ? ଶୁଷ୍କ ବରଫ, ଶୁଷ୍କ ବରଫ କାହାକୁ କୁହାଯାଏ? ଓକେ ଟିକେ ସୋର୍, ରାଇଟ୍ ଆନ୍ସର୍, କାର୍ବନ୍ ଡାଇଅକ୍ସାଇଡ଼୍କୁ ମାନେ ଅଙ୍ଗାରକାମ୍ଳକୁ ଶୁଷ୍କ ବରଫ କୁହାଯାଏ। ଓକେ ଠିକ୍ ଅଛି, ଆଜି ବଢ଼ିଆ ଲାଗୁଥିବ କୋଶ୍ଚିନ୍, କୋଶ୍ଚିନ୍ ବି ବଢ଼ିଆ ସେଟ୍ ହେଇଛି, ଗୁଗଲ୍ରୁ କଲେ ଧୂଆଁଧାର ହେଉଛି। ବ୍ରେକ୍ ଡାଉନ୍ ଅର୍ ଫର୍ମେଣ୍ଟେସନ୍ ଅଫ୍ କମ୍ପାଉଣ୍ଡ ଇନଭଲ୍ଭସ୍। ଓକେ ଥ୍ୟାଙ୍କ ୟୁ, ବହୁତ ପିଲା ହେଲେଣି ଏବେ, 11 ଜଣ ପିଲା ହେଇଗଲେ, ଚାଲ ଠିକ୍ ଅଛି। ବ୍ରେକ୍ ଡାଉନ୍ ଅର୍ ଫର୍ମେଣ୍ଟେସନ୍ ଅଫ୍ କମ୍ପାଉଣ୍ଡ ଇନଭଲ୍ଭସ୍, ମାନେ ସେ କହୁଛି କମ୍ପାଉଣ୍ଡ ମାନେ ଯୌଗିକ, ମାନେ ପାଣିର, ପାଣି ଭାଙ୍ଗିଲେ କ'ଣ ହେବ? ପାଣି ଭାଙ୍ଗିଲେ ସେଥିରୁ କ'ଣ ବାହାରିବ? କେମିକାଲ୍ ରିଆକ୍ସନ୍ ଏ ହେବ, ଠିକ୍ ଅଛି, ହିଟିଂ ହେବ ସେଠୁ, ମାନେ ସେଠୁ ହିଟ୍ ବି ବାହାରିବ, ଠିକ୍ ଅଛି, ପାସିଂ ଇଲେକ୍ଟ୍ରିସିଟି ଥ୍ରୁ ମାନେ ତା ଉପରେ କରେଣ୍ଟ ବି ପ୍ରବାହିତ ହୋଇପାରିବ। ଓକେ ଅଲ୍ ଅଫ୍ ଦିଜ୍, ଅଲ୍ ଅଫ୍ ଏବଭ୍, ଅଲ୍ ଅଫ୍ ଏବଭ୍, ଓକେ, କେମିକାଲ୍ ରିଆକ୍ସନ୍, ହିଟିଂ, ପାସିଂ ଇଲେକ୍ଟ୍ରିସିଟି ଥ୍ରୁ, ଅଲ୍ ଅଫ୍ ଏବଭ୍। ଓକେ ସତ୍ୟଜିତ, ଯେଉଁଟା ପଢ଼ା ହେଉଛି କେବଳ ସେ ପଢ଼ା ବିଷୟରେ କୋଶ୍ଚିନ୍ ପଚାର, ଏଇଥିରେ ଓ ଏସ୍ ଏଫ୍ ବାହାରିଲା, ଓ ଆଇ ଏସ୍ ଏଫ୍ ବାହାରିଲା,
ଆଉ କ'ଣ ବାହାରିଲା, ଅମକ ହିଁ ବାହାରିଲା, ଏରା ଭିଡ଼ିଓ ନୁହେଁ। ମୋତେ ତୁମେ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଇଛି, ମୋତେ ହ୍ୱାଟ୍ସଆପ୍ ପର୍ସନାଲ ପଚାର। ପାଠପଢ଼ା ଭିତରେ ଏମକ ବାହାରିଲା, ଢିଙ୍କି ବାହାରିଲା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଯେଉଁଟା ବାହାରିଲା ସମସ୍ତେ ଜଣାପଡ଼ିବ, ଏମିତି କିଛି ବାହାରିନି, ତୁମକୁ ଲୁଚାଣିଆ ଲୁଚାଣିଆ ରହିଯାଇଛି। ଆଜିକାଲି ସୋସିଆଲ ମିଡ଼ିଆ 2 ସେକେଣ୍ଡରେ ସମସ୍ତେ ଜଣାପଡ଼ି ଯାଉଛି। ଓକେ, ମୋଠୁ ଆଗ ତୁମେ ଜାଣିବ, ଗୁଗଲରେ ଦେଖାଉଛି, କିଛି ଦେଖାଉନି। ପଢ଼ିବ ଯଦି ପଢ଼ ଭାଇ, ନହେଲେ ନାହିଁ କ୍ଲୋଜ୍ କର ତୁମ ଚାପ୍ଟର। ଏ ସବଷ୍ଟାନ୍ସ ହ୍ୱିଚ୍ ଇଜ୍ ମେଡ୍ ବାଇ ମିକ୍ସିଂ ଟୁ ଏଲିମେଣ୍ଟ ୱିଥ୍ ୱିଙ୍ଗ କେମିକାଲି କମ୍ବାଇନ୍ ଇଜ୍ କଲ୍ଡ। ସେ କହୁଛି ଦୁଇଟା ମୌଳିକ, ଦୁଇଟା ମୌଳିକ ମାନେ ଗୋଟେ ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ହଉ, ଦୁଇଟାଙ୍କ ଯଦି ମିଶିଯିବେ କ'ଣ ସୃଷ୍ଟି କରିବେ, ସେ ଗୋଟେ ଯୌଗିକ ସୃଷ୍ଟି କରିବେ, ତାକୁ କ'ଣ କହନ୍ତି। ସେ କହୁଛି ଦୁଇଟା ମୌଳିକ ମିଶିଲେ କ'ଣ ସୃଷ୍ଟି କରିବେ, କମ୍ପାଉଣ୍ଡ ବି ହବ। ଆରେ ୟାର ସିକ୍ସ ମିକ୍ସର ହବନି ଫ୍ରେଣ୍ଡସ୍। ଏ ସବଷ୍ଟାନ୍ସ ହ୍ୱିଚ୍ ଇଜ୍ ମେଡ୍ ଅପ୍ ବାଇ ମିକ୍ସିଂ ଟୁ ଏଲିମେଣ୍ଟ ୱିଦାଉଟ୍ ବିଙ୍ଗ କେମି ହଁ ସରି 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 ଫ୍ରେଣ୍ଡସ୍, ସେ କହୁଛି ଦୁଇଟା ମୌଳିକ ଯଦି ମିଶିଯିବେ କେମିକାଲ ରିଆକ୍ସନ୍ ହେବନି, ୱିଦାଉଟ୍ କେମିକାଲ ରିଆକ୍ସନ୍, ୱିଦାଉଟ୍ ବିଙ୍ଗ କେମିକାଲ ରିଆକ୍ସନ୍, କେମିକାଲ ରିଆକ୍ସନ୍ ନ ହେଇକି ଯଦି ମିଶିବେ ତାହେଲେ ସିଏ ହେଇଯିବ ମିକ୍ସର, ଯଦି କେମିକାଲ ରିଆକ୍ସନ୍ ହେଇଯିବ ତାହେଲେ ହେଇଯିବ କମ୍ପାଉଣ୍ଡ। ଦେଖ ଫ୍ରେଣ୍ଡସ୍, ଗୋଟେ ହେଉଛି ଆମର କ'ଣ ହେଲା, ଗୋଟେ ହେଲା ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍, ଦୁଇଟାକୁ ଯଦି ମିଶାଇବା ତାଙ୍କ ଭିତରେ କେମିକାଲ ରିଆକ୍ସନ୍ ହେବ, ତାହେଲେ ପାଣି ସୃଷ୍ଟି ହେବ, ଜଳ ସୃଷ୍ଟି ହେବ। ଯଦି ଦୁଇଟା ଏଲିମେଣ୍ଟ ଅଛନ୍ତି, ଗୋଟେ ଧରନି ଲୁହା ଗୋଟେ ଏଲିମେଣ୍ଟ ହେ ନା, ସିଙ୍ଗିଲ ଏଲିମେଣ୍ଟ ଲୁହା, ଆଉ ଗୋଟେ ସୁନା ବି ଗୋଟେ ଏଲିମେଣ୍ଟ, ଦୁଇଟାକୁ ମିଶାଇବା ପାଖରେ, ଦୁଇଟାକୁ ରଖିବା, ସେ ତ କେମିକାଲି ମିଶିବେନି ନା, ଫିଜିକାଲି ଖାଲି ମିଶିବେ। ତ ଫିଜିକାଲି ମିଶିଲେ ତାକୁ କ'ଣ କୁହାଯିବ, ତାକୁ କୁହାଯିବ ମିକ୍ସର। ଓକେ ଓକେ, ରାକେଶ୍ୱର ସାଇଁ ବୁଝି ହେଉନି, ଚାଲ ଠିକ୍ ଅଛି। ରାକେଶ୍ୱର ସାଇଁ ଏଇ କୋଶ୍ଚିନ୍ ଅର୍ଥ କହୁଛି, ଦୁଇଟା ପଦାର୍ଥକୁ ଗୋଡ଼ି ଆଉ ମାଟି, ମାନନୀୟ ଦୁଇଟା ମୁଁ ପଦାର୍ଥ ଦୁଇଟା କହିଲି, ଗୋଡ଼ି ଆଉ ମାଟିକୁ ମିଶାଇଲେ ଯଦି ତାଙ୍କ ଭିତରେ କୌଣସି ରାସାୟନିକ ପ୍ରତିକ୍ରିୟା ନ ହୁଏ ତାହେଲେ ଯେଉଁ ମିଶ୍ରଣଟା ସୃଷ୍ଟି ହୁଏ ତାକୁ କ'ଣ କହନ୍ତି, ତାକୁ କହନ୍ତି ମିଶ୍ରଣ, ତାକୁ କହନ୍ତି ମିକ୍ସର କହନ୍ତି, ହେଲା। ସେ କହୁଛି ତା'ପରେ ତା'ପରେ ମୁଁ କହୁଛି ନେକ୍ସଟ ରୁହ, ସ୍ୱୟଂସିଦ୍ଧି ମୁଁ ବୁଝାଉଛି ଜିନିଷଟା। ତ ସେ କହୁଛି ଯଦି ଦୁଇଟା ଜିନିଷକୁ ଆମେ ମିଶାଇବା ତାଙ୍କ ଭିତରେ କେମିକାଲ ରିଆକ୍ସନ୍ ହେଇଗଲା ତାହେଲେ ତାକୁ କହିବା ଯୌଗିକ, କମ୍ପାଉଣ୍ଡ କହିବା, ହେଲା କମ୍ପାଉଣ୍ଡର ଡିଫିନେସନ୍। ସନ୍ତୋଷ କୁମାର ସରି ୟାର, ମୁଁ ତୁମକୁ ଜଣେଇ ପାରିଲିନି, ମୁଁ ଆକ୍ଚୁଆଲି କହିଥିଲି ତୁମ ନେଟ୍ ପ୍ରୋବ୍ଲେମ୍ ପାଇଁ ଜାଣିପାରିନଥିବ, ଟିକେ ସେୟାର କରିଦିଅ ଗ୍ରୁପ୍ରେ। ଆହୁରି କୋଶ୍ଚିନ୍ ଅଛି, ଏବେ ସେଡ଼୍3 ଚାଲିଛି, 9:30 ଯାଏଁ ଚାଲିବ, ଆଜି ଧୂଆଁଧାର ଚାଲିବ, ହେଲା। ସନ୍ତୋଷ ପ୍ଲିଜ୍ ସେୟାର କରିଦିଅ, ବେଶୀ ନାହିଁ 6-7 କୋଶ୍ଚିନ୍ ହେଇଛି ମାତ୍ର, ବେଶୀ ନାହିଁ। ତ କମ୍ପାଉଣ୍ଡ କାହାକୁ କୁହାଯାଏ, ଯେଉଁ ଦୁଇଟାକୁ ମିଶାଇବ, ଯେଉଁ ଦିନ ମୌଳିକକୁ ମିଶାଇଲେ ସେମାନେ କେମିକାଲ ରିଆକ୍ସନ୍ ଯଦି କରିବେ ତାଙ୍କ ଭିତରେ ତାହେଲେ ସିଏ କ'ଣ ହେବ, ତାଙ୍କ ଭିତରେ କେମିକାଲ ରିଆକ୍ସନ୍ ହେଲେ ସିଏ ଯୌଗିକ ହେବ, ଯଦି କେମିକାଲ ରିଆକ୍ସନ୍ ହେବନି ତାହେଲେ ସିଏ ଯୌଗିକ ହେବ ନାହିଁ। ଓକେ, ୱାଟର କ୍ୟାନ୍ ବି ସେପାରେଟେଡ୍ ଫ୍ରମ୍ ମଡ୍ ବାଏ ଦ ହେଲ୍ପ ଅଫ୍, କେଉଁ ପ୍ରୋସେସ୍ରେ କାଦୁଅରୁ ପାଣିକୁ ଅଲଗା କରାଯାଏ, ଫିଲ୍ଟରେସନ୍। ଓକେ, ଫିଲ୍ଟରେସନ୍ ପ୍ରୋସେସ୍ରେ କାଦୁଅରୁ ପାଣିକୁ ଅଲଗା କରାଯାଏ। ଓକେ ନେକ୍ସଟ, ଏକ 4 ସେଠି ଚାଲିଛି, ଆହୁରି ଅଛି 11 ଯାଙ୍କେ, ଏବେ କ୍ଲାସ୍ ହେଇଛି, ପଛରେ କରିଦେବ ତୁମେ, ହେଲା ସନ୍ତୋଷ କରିଦେବ। ଏଇଟା ହେଉଛି ଗୋଟେ ମୁଁ ଆଜି ଚେକିଂ କରୁଥିଲି, କାଲିଠୁ ଆସିବ। ଓକେ, ଏ ସେପାରେସନ୍ ଟେକ୍ନିକ୍ ହ୍ୱିଚ୍ ଇଜ୍ ୟୁଜ୍ ଟୁ ଅବଟେନ୍ ଲିକ୍ୱିଡ୍ ଫ୍ରମ୍ ଏ ସଲ୍ୟୁସନ୍ ବାଇ ହିଟିଂ ଇଜ୍, ଏ ସେପାରେସନ୍ ଟେକ୍ନିକ୍ ହ୍ୱିଚ୍ ଇଜ୍ ୟୁଜ୍ ଟୁ ଅବଟେନ୍ ଲିକ୍ୱିଡ୍ ଫ୍ରମ୍ ଏ ସଲ୍ୟୁସନ୍ ବାଇ ହିଟିଂ ଇଜ୍। ସେ କହୁଛି ମାନେ ଗରମ କରିକି ଗୋଟେ ଲିକ୍ୱିଡ଼ଟା ମାନେ ଅଲଗା କରାଯାଏ, ସେଥିରୁ ଗୋଟେ ସେପାରେସନ୍ ଅଲଗା କରାଯାଏ, କେଉଁ ପ୍ରୋସେସ୍ରେ, ଡିଷ୍ଟିଲେସନ୍। ମୁଁ କହିଥିଲି ଡିଷ୍ଟିଲେସନ୍, ଡିଷ୍ଟିଲ ୱାଟର୍, ଯେଉଁଟା ଆମ ବ୍ୟାଟେରୀରେ ପାଣି ଯେଉଁଟା ପଡ଼ୁଛି, ଏଇଟା କେମିତି ବାହାର କରାଯାଉଛି, ପାଣିକୁ ଗରମ କରାଯାଉଛି, ତା ବାମ୍ଫଟାକୁ ବାହାର କରାହେଇକି ଅଲଗା କରାଯାଉଛି। ଓକେ, ତାହେଲେ ତା'ପରେ ଏଇଟା କ'ଣ, ତାକୁ ଅଲଗା କରିକି ସେ ପାଣିକୁ ଆମର ବ୍ୟାଟେରୀ ପାଣିରେ ୟୁଜ୍ କରାଯାଉଛି, ବୁଝିପାରିଲ ନା ନାହିଁ, ବୁଝିପାରିଲନି, ସେଇଟା ହେଉଛି ଡିଷ୍ଟିଲେସନ୍। ହଁ, ଆଉ ଗୋଟେ ପ୍ରୋସେସ୍ ରେଫରେନ୍ସ, ଆମର ଗାଡ଼ିଆରେ ଯେଉଁ ପାଣି ଅଛି, ସମୁଦ୍ରରେ ଯେଉଁ ପାଣି ଅଛି ଜଳ ଅଛି, ସେଗୁଡ଼ା ଆକାଶକୁ କେମିତି ଯାଉଛି, ପୁଣି ମେଘ ହେଇକି ରିଟର୍ନ ହେଇକି ଫେରିକି ଆସୁଛି କି କେଉଁ ପ୍ରୋସେସ୍ରେ, ସେଇଟା ମଧ୍ୟ ଡିଷ୍ଟିଲେସନ୍ ପ୍ରୋସେସ୍ରେ। ଓକେ, କୋଶ୍ଚିନ୍ଟା ପଡ଼ିନି, କୋଶ୍ଚିନ୍ଟା ହେଉଛି କ'ଣ ନା, ଆମର ପଣ୍ଡରୁ ବା ରିଭର୍ରୁ ବା ସିରୁ ଯେଉଁ ପାଣିଟା ଆକାଶକୁ ଯାଉଛି ଏବଂ ରିଟର୍ନ ବର୍ଷା ଦିନେ ବର୍ଷା ହେଇକି ଫେରୁଛି ଆମ ଉପରେ,
କେଉଁ ପ୍ରୋସେସରେ ସିଏ ହେଉଛି ଉପରକୁ ଯାଉଛି, ସିଏ ହେଉଛି ଡିଷ୍ଟିଲେସନ୍ ପ୍ରୋସେସରେ ଉପରକୁ ଯାଉଛି। ସିଏ ଏଇ କ୍ୱେଶ୍ଚିନ୍ ସେମ୍ ଜିନିଷ କହିଛି। ଖରାଦିନେ କ'ଣ ହେଉଛି, ଖରାଦିନେ ଜୋରେ ଖରା ହେଉଛି, ଗାଡ଼ିଆର ପାଣି ଗରମ ହେଉଛି, ସେ ଉପରକୁ ପଳାଉଛି। ତା'ପରେ ବର୍ଷା ଦିନେ ଥଣ୍ଡା ହୋଇକି କ'ଣ କଣ୍ଡେନସେସନ୍ ହୋଇକି, କଣ୍ଡେନ୍ସ ହୋଇକି ଥଣ୍ଡା ହୋଇକି ତଳକୁ ଆସୁଛି। ଓକେ, ବୁଝିପାରିଲ? ହଁ, ଜଳଚକ୍ର। ଓକେ, ରାକେଶ୍ୱର ସାଇଁ ଜଳଚକ୍ର। ଜଳଚକ୍ର ଜଳ ଉପରକୁ କେମିତି ଯାଉଛି, ଜଳ ତଳକୁ କେମିତି ଆସୁଛି, କଣ୍ଡେନସେସନ୍ରେ। ଓକେ, ଆର୍ ଇମ୍ପ୍ୟୁର୍ ଆଣ୍ଡ ଦେ ମେକ୍ ଏଲିମେଣ୍ଟ ମୋର୍। ଆଲୟ ଆର୍ ଇମ୍ପ୍ୟୁର୍ ଆଣ୍ଡ ଦେ ମେକ୍ ଏଲିମେଣ୍ଟ ମୋର୍। ଆଲୟ ଆର୍ ଇମ୍ପ୍ୟୁର୍ ଆଣ୍ଡ ଦେ ମେକ୍ ଏଲିମେଣ୍ଟ ମୋର୍। ଆଲୋଏ ଆର୍ ଇମ୍ପ୍ୟୁର୍ ଆଣ୍ଡ ଦେ ମେକ୍ ଏଲିମେଣ୍ଟ ମୋର୍। ସେ କହୁଛି ଫ୍ରେଣ୍ଡସ୍, ବୁଝିପାରିଲ ନାହିଁ କୋଶ୍ଚିନ୍ଟା। ଆଲୋଏ ମାନେ ହେଉଛି କ'ଣ, ଉପଧାତୁ, ଯେମିତି ପିତ୍ତଳ କଂସା ହେଲା, ସେଇଟା ହେଉଛି ଇମ୍ପ୍ୟୁର୍ ହେବେ, କିନ୍ତୁ ସେମାନେ କ'ଣ କରନ୍ତି, ସଫ୍ଟ କରନ୍ତି। ମାନେ ଯଦି ଗୋଟେ କଂସା ଆଉ ମାନେ ଗୋଟେ ତମ୍ବା ଆଉ ଗୋଟେ ତମ୍ବା ହେଲା, ଲୁହା ହେଲା, ହେଲା, ଆଉ ଗୋଟେ କ୍ରୋମିୟମ୍ ହେଲା, ଏଗୁଡ଼ା ସବୁ ମିଶିଲେ କ'ଣ କରନ୍ତି, ସେମାନେ ସଫ୍ଟ କରନ୍ତି। ଆଲୋଏ ଇମ୍ପ୍ୟୁର୍ ଆଣ୍ଡ ଦେ ମେକ୍ ଏଲିମେଣ୍ଟ ମୋର୍ ସଫ୍ଟ କରନ୍ତି। ଓକେ, ସଫ୍ଟ କରନ୍ତି। ଓକେ, ହ୍ୱେନ୍ ଡିଫରେଣ୍ଟ ଗ୍ୟାସେସ୍ ଆର୍ ମିକ୍ସ ଟୁଗେଦର ଟୁ ଫର୍ମ ଏୟାର ଦେୟାର ଇଜ୍ ହ୍ୱେନ୍ ଡିଫରେଣ୍ଟ ଗ୍ୟାସେସ୍ ଆର୍ ମିକ୍ସ ଟୁଗେଦର ଟୁ ଫର୍ମ ଏୟାର ଦେୟାର ଇଜ୍। ସେ କହୁଛି ଯେତେବେଳେ ଦୁଇଟା ଗ୍ୟାସ୍ ହେଲା, ଦୁଇଟା ଗ୍ୟାସ୍ ଆପସରେ ମିଶନ୍ତି, କେମିକାଲ ରିଆକ୍ସନ୍ କରନ୍ତିନି, ମିଶନ୍ତି, ତାହେଲେ କ'ଣ ହୁଏ, ନୋ କେମିକାଲ ରିଆକ୍ସନ୍ ହେଲା। ହ୍ୱେନ୍ ଡିଫରେଣ୍ଟ ଗ୍ୟାସ୍, ଅଲଗା ଅଲଗା ଗ୍ୟାସ୍ ଆର୍ ମିକ୍ସ ଟୁଗେଦର ଟୁ ଫର୍ମ ଏୟାର, ଯେତେବେଳେ ଆମେ ଯେଉଁଠି ନିଶ୍ୱାସ ନେଉଛେ ଫ୍ରେଣ୍ଡସ୍, ଏଇଟା କ'ଣ ଅଲଗା ଅଲଗା ଗ୍ୟାସ୍ ମିଶିଛନ୍ତି, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ହେଲା, ଅକ୍ସିଜେନ୍, କାର୍ବନ୍ ଡାଇଅକ୍ସାଇଡ୍, ଆର୍ଗନ୍, ହେଲା, ଏଗୁଡ଼ା ସବୁ ଗ୍ୟାସ୍ ମିଶିଛନ୍ତି, ହିଲିୟମ୍, ଏଗୁଡ଼ା ସବୁ ଗ୍ୟାସ୍ ମିଶିଛନ୍ତି। ଏ ଗ୍ୟାସ୍ ମିଶିଲା ପରେ ମିଶିକି କ'ଣ କେମିକାଲ ରିଆକ୍ସନ୍ କରୁଛନ୍ତି, କେମିକାଲ ରିଆକ୍ସନ୍ କରୁଥିଲେ ତ ପୁରା ପୃଥିବୀ ଯାକ ନିଆଁ ଲାଗିଯାଆନ୍ତା, ତେଣୁ ସେ କେମିକାଲ ରିଆକ୍ସନ୍ କରୁନାହାନ୍ତି। ଓକେ, ଠିକ୍ ଅଛି। ହଁ, ଜିଲୁ, ଏଇଟା ଗୋଟେ ସୁନୀଲ ୟାହୁ ଇଏ ଅଲଗା ଅଲଗା ଆଇ ଡ଼ି ନାଁରେ ଇଏ କରିକି କରୁଛି ହେଲା, ତାକୁ ତା'ର ଆଇଡ଼ିଟା ଚେକ୍ କର ଟିକେ ନାକୁ, ଏବଂ ଦେଖେ ବେଟା ଶୁନ, ତୁ କାହା କାହା ନାଁରେ ଆଇ ଡ଼ି କେ ଚେକ୍ କରିକି ଅଭଦ୍ର ଭାଷାରେ ସଦାସୁଦି କରୁଛୁ, ତ ଦୁଇ ଦିନ ଭିତରେ ଯଦି ପୋଲିସ ଷ୍ଟେସନରେ ତୁ ନ ପହଞ୍ଚିବୁ, ମୋତେ ତୋତେ କହିବୁ, ମୋ ଚ୍ୟାନେଲ୍ ବନ୍ଦ କରିଦେବି ମୁଁ। ଓକେ, ତୁ ସଦାସୁଦି କରୁଛୁ, ସୁଧୁରି ଯା, ତୋତେ ୱାର୍ଣ୍ଣିଂ ଦେଉଛି ହେଲା, ତୋ ପତା ମିଳିଯିବ, ଆଡ୍ରେସ୍ ମିଳିଯିବ, ଦୁଇ ଦିନରେ ତୋତେ ହଇରାଣରେ ପଡ଼ିଯିବୁ ବେଟା, ତୁ କହୁଛି ସୁଧୁରି ଯା ତୁ। ଓକେ, ସୁଧାସୁଧି କରିବା ବନ୍ଦ କରିଦେ, ଅନ୍ୟ ନାଁରେ ତୁ ଆଇ ଡ଼ି ବନେଇକି ତୁ ଭାବୁଛୁ ବଞ୍ଚିଯିବୁ, କେଉଁଠି ରହୁଛୁ ତୁ, ଓଡ଼ିଶା, ଓଡ଼ିଶାରେ ରହୁଛୁ ନା ତୁ, ତୋ ପତା ମିଳିଯିବ ଏବଂ ବହୁତ ଭୟଙ୍କର ହୋଇଯିବ, ଅବସ୍ଥା ଖରାପ ହୋଇଯିବ ତୋର, ତୋତେ କହୁଛି ମୁଁ ହେଲା, ନା ତା ଜିମେଲରୁ ପତା ମିଳିଯିବ, କୁଆଡ଼େ ଯିବ ସିଏ। ହଁ ଜିଲୁ, ଏଇଟା ଟିକେ ଟିକେ ଗୋଟେ ମିନିଟ୍ ହୋଲ୍ଡ କରିକି ଇଏ କର ହେଲା, ହଲ୍ଡ କର, ତା ନମ୍ବର ଦେଖେ ବେଟା, ତୁ ପୋଲିସ ଷ୍ଟେସନ ତ ପଛରେ ପହଞ୍ଚିବୁ, ତୁ ଆଗ ବଞ୍ଚିବୁନି ଆମଠୁ ହେଲା, ତୁ ଜାଣିନୁ ଆମ ବିଷୟରେ, ବୁଝିପାରୁଛୁ ନା, ଜାଣିନୁ ଆମ ବିଷୟରେ, ଇଣ୍ଟରନ୍ୟାସନାଲ ପୋଲିସ ଆମେମାନେ, ବୁଝିଲୁ ନା ନାଇଁ, ଘରେ ପଶିକି ପେଲିବୁ, ଚିତ୍କାର କରିପାରିବୁନି ତୁ, ବୁଝିପାରୁଛୁ ନା ନାଇଁ, ବୁଝିପାରୁନୁ, ଅନ୍ୟ ଆଇ ଡ଼ି ୟୁଜ୍ କରିକି ତୁ ସୋଦାସୁଦି କରୁଛୁ ପାଠପଢ଼ା କ୍ଲାସ୍ରେ, ଏମିତି ପେଲିବି ତୁ ଜାଣିନୁ ମୋତେ ତୁ ହେଲା, ଇଣ୍ଟରନ୍ୟାସନାଲ ପୋଲିସ ଆମେ, ପୋଲିସ ଷ୍ଟେସନରେ ପୁରେଇକି ପେଲିବି ତୋତେ, ସୋସିଆଲ ମିଡ଼ିଆରେ ତୋତେ କହୁଛି ମୁଁ, ପୋଲିସ ଷ୍ଟେସନ ଭିତରେ ପୁରେଇକି ପେଲିବି ତୋତେ, ପୋଲିସଙ୍କ ଆଗରେ ପେଲିବି ତୋତେ, ପୋଲିସ କିଛି କରିବେ କରିବେନି, ଏତିକି ପାୱାର ରଖୁଛି ମୁଁ, ତୁ ଜାଣିନୁ ଆମକୁ, ଏଇଟା ଭାବୁଛୁ ବୋଧେ ଛୁଆ କିଏ କ୍ଲାସ୍ ଚଲାଉଛନ୍ତି, କିଏ ଗୋଟେ ଏଇନେ ଟୁଣ୍ଟୁଣିଆ ଚଲାଉଛନ୍ତି ଗୋଟେ ବୋଧେ ବୋଧେ, ଆଉ ନାଇଁ ପିଲାଟାକୁ ମିଶିକି ସୋଦ ସବୁ ହେଲା, ମିଶିକି ସୋଦ, ତା ମା' ଭଉଣୀ ନାଁରେ ମିଶିକି ସୋଦ, କିଛି ଅସୁବିଧା ନାହିଁ, ଡେଲି ଆସିଲେ ଏଇଟାକୁ ସୋଦ, ହଉ ବା ନୁହେଁ, ସରି ନୁହେଁ, ଏମିତି ପେଲିବି ତ ସ ବାହାରିବନି ପାଟିରୁ ତୋରୁ, ତୁ ଜାଣିନୁ ତୁ, ତୁ ଆମକୁ ଟେକ୍ନିକ୍ ଶିଖଉଛୁ, ତୁ କୋର୍ଟରେ କୋର୍ଟରେ ରହୁଛୁ, ତୋ ପତା ମିଳିବନି, ତୁ ଜାଣିନୁ ଆମ ବିଷୟରେ, ମୁଁ କିଏ ପଢ଼ଉଛୁ ତୁ ଚିହ୍ନିନୁ ମୋତେ, ତୁ କ'ଣ କରିବି ତୋ ଅବସ୍ଥା ତୁ ଜାଣିନୁ,
ତୋ ତୁ ଭଲ ମଙ୍ଗଳ ବାଟ ଅଛି, ଯଦି ଆଉଟ୍ ହେଇଯିବୁ ଅନଲାଇନ୍ ଆଉଟ୍ ହେଇଯିବୁ ତୁ ଆସିବୁନି, ତତେ ମୁଁ ପୁରା ବହୁତ ବହୁତ ହେଲାଣି ତୋର। ହଉ ବା ନୁହେଁ, ହଉ ବା ନୁହେଁ, ବୁଝିପାରିଲୁ ନା ନାହିଁ? ଶୁଣିଲି ୟାହୁ ନାହିଁ କି ତୁ ଆଇଡ଼ି ବନଉଛୁ, ତୋ ଜିମେଲ୍ ଅଲଗା ହେଇଯିବ, ଚେଞ୍ଜ ହେଇଯିବ, ଏମିତି ପେଲି ବି ତୋ ଚିତ୍କାର କରିପାରିବୁନି ଭୁଷୁଡ଼ିକେ ତୁ। ତ ଚାଲ ଠିକ୍ ଅଛି ପିଲେ, ଧ୍ୟାନ ଦିଅନି, କୁତାମାନେ କୁକୁରମାନେ ଆସିକି ଭୋକି ଭୋକି ଯିବେ, ବଟ୍ ହାତୀମାନେ ଆଗକୁ ଅନେଇକି ଚାଲିକି ଚାଲିବେ। ଓକେ, ହୁଏ ଡିଫରେଣ୍ଟ ଗ୍ୟାସେସ୍ ଆର୍ ମିକ୍ସଡ୍ ଟୁଗେଦର, ଯେତେବେଳେ ଅଲଗା ଅଲଗା ଗ୍ୟାସ୍ ଆପସରେ ମିଶନ୍ତି ତାଙ୍କ ଭିତରେ କେମିକାଲ ଚେଞ୍ଜ ରିଆକ୍ସନ୍ ହୁଏ ନାହିଁ। ବି ହେଉଛି ରାଇଟ୍ ଆନ୍ସର। ଓକେ, ମିକ୍ସର ଆର୍ ନଟ୍, ମିକ୍ସର ମାନେ କ'ଣ? ମିକ୍ସର ମାନେ ପିଓର ନୁହନ୍ତି ଏବଂ ସିଙ୍ଗିଲ୍ ଏଲିମେଣ୍ଟ ନୁହନ୍ତି। ମିକ୍ସର କ'ଣ? ତ ମିକ୍ସର ତୁମେ ଖାଉଛ ସେଇଟା ବି ଗୋଟେ ମିକ୍ସର ହେବ। ସେ ମିକ୍ସର ମାନେ ମିକ୍ସର ନାଁ କାହିଁକି ଦିଆହେଲା? ସେଥିରେ ବୁଟ ପଡ଼ିଛି, ସେଥିରେ ସେଉ ପଡ଼ିଛି, ସେଥିରେ ଟିକେ ମୁଢ଼ି ପଡ଼ିଛି, ହେ ନା, ନମକିନ ଲୁଣ ପଡ଼ିଛି, ଲଙ୍କା ପଡ଼ିଛି, ସବୁ ଅଲଗା ଅଲଗା ମିଶିକି ଅଛି, ତେଣୁ ସେ ହେଉଛି ମିକ୍ସର। ସେ ଯଦି ପିଓର ନୁହେଁ, ସିଙ୍ଗିଲ୍ ଏଲିମେଣ୍ଟରେ ତିଆରି ହୋଇନାହିଁ। ଓକେ, ଏଇଟା ସେ କହୁଛି। ନେକ୍ସଟ, ଅକ୍ସିଜେନ୍ ରିଚ୍ ଏୟାର ଇଜ୍ ୟୁଜ୍ ଫର୍, ଅକ୍ସିଜେନ୍ ରିଚ୍ ଏୟାର ଇଜ୍ ୟୁଜ୍ ଫର୍। ଅକ୍ସିଜେନ୍ ରିଚ୍ ଏୟାର ମାନେ କ'ଣ? ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଆମର ପେସେଣ୍ଟ ପାଇଁ ୟୁଜ୍ କରାହେଉଛି, ଜାଣିଛନ୍ତି ଆପଣ, ସେଟା କେଉଁଠି କେଉଁଠି ୟୁଜ୍ କରାହେଉଛି? ଆନ୍ସର ହେବ ସ୍କ୍ୟୁବା ଡାଇଭିଂ। ସ୍କ୍ୟୁବା ଡାଇଭିଂ ମାନେ କ'ଣ? କ୍ୟୁବା ଡାଇଭିଂ ହେଉଛି ଯେଉଁ ପାଣି ଥଳି ଧରିକି ସେମାନେ ସମୁଦ୍ରର ବୁଡ଼ାଳି, ଯେଉଁଟା କୁହନ୍ତି ସମୁଦ୍ର ବୁଡ଼ାଳିକୁ କୁହନ୍ତି ଡାଇଭିଂ, ସ୍କ୍ୟୁବା ଡାଇଭିଂ। ଆଉ ପେସେଣ୍ଟ ୱିଥ୍ ବ୍ରିଦିଂ, ଯେଉଁ ପେସେଣ୍ଟମାନଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ୟୁଜ୍ ହେଉଛି, ସେଥିରେ ଅକ୍ସିଜେନ୍ ରିଚ୍ ଏୟାର, ସେ ଯେଉଁ ଏୟାର ଥାଏ ସେ ଅକ୍ସିଜେନ୍ ବହୁତ ପରିମାଣରେ ଥାଏ ସେଥିରେ। ଓକେ, ହଁ, ଥ୍ୟାଙ୍କ ୟୁ ସ୍ୱୟଂ ସିଦ୍ଧି। ତୁ ରାଗିନି, ପେଲି ବି ସିଧା ମୁଁ ଚିତ୍କାର କରିପାରିବୁନି, ତୁ ଜାଣିନୁ ଆମକୁ କି ଆମେ ଏଠି କ୍ଲାସ୍ କରୁଛୁ, ତୁ ସିଭିଲିଆନ୍ ନୁହେଁ, ମୁଁ ବୁଝିପାରିଲୁ ନା ନାହିଁ? ସିଭିଲିଆନ୍ ନୁହେଁ, ପାକିସ୍ତାନ ଚାଇନାରେ ପଶିକି ପେଲୁଛୁ, ଆଉ ତୁ ଶଳା କେଉଁଠି, କେଉଁ ଓଡ଼ିଶାରେ କେଉଁ କୋଣରେ ପଶିବୁ? ତୁ କିଏ ବଞ୍ଚେଇବ ତୋତେ? ସୁଧୁରି ଯା, ହେଲା। ଦ ସଲିଡ୍ ପାର୍ଟିକଲ୍ ହ୍ୱିଚ୍ ଆର୍ ଲେଫ୍ଟ ଅନ୍ ଫିଲ୍ଟର ପେପର ହ୍ୱାଇଲ୍ ଫିଲ୍ଟରେସନ୍ ଇଜ୍ କଲ୍ଡ, ଦ ସଲିଡ୍ ପାର୍ଟିକଲ୍ ହ୍ୱିଚ୍ ଆର୍ ଲେଫ୍ଟ ଅନ୍ ଫିଲ୍ଟର ପେପର ହ୍ୱାଇଲ୍ ଫିଲ୍ଟରେସନ୍ ଇଜ୍ କଲ୍ଡ। ସେ କହୁଛି ସଲିଡ୍ ପେପରରେ, ସଲିଡ୍ ପେପର ଗୋଟେ ଫିଲ୍ଟରେସନ୍ କରାଯାଏ, ତାକୁ କହୁଛି ରେସିଡ୍ୟୁ। ଆଚ୍ଛା, ଏଇ ଜିନିଷଟା ତ ପଢ଼ା ହେଇଥିଲା, ଥରେ କରାହେଇଥିଲା। ମାନେ ସେ କହୁଛି ଗୋଟେ ଗ୍ଲାସ୍ରେ ଯେମିତି କାଦୁଅ ଗୁଣ୍ଡ ଅଛି, କାଦୁଅ ଡଷ୍ଟ ଅଛି, ତାକୁ ଆମେ କ'ଣ କରୁ, ତାକୁ ଗୋଟେ ପେପର ମାଧ୍ୟମରେ କାଢ଼ୁଛି, ପେପରଟାକୁ ପୁରେଇଦେଲା ମାନେ କାଦୁଅ ପାଣିରେ ତୁମେ ପୁରେଇବ, ଟେଷ୍ଟ କରିବ, କାଦୁଅଟା ଆସି କ'ଣ ପେପରରେ ଲାଗିଯିବ। ଓକେ, ତ ସେଟାକୁ କ'ଣ କହନ୍ତି, ସେ ଯେଉଁ ପେପର ଆସିକି ଲାଗି ତାକୁ କହନ୍ତି ରେସିଡ୍ୟୁ। ରେସିଡ୍ୟୁ ମାନେ ଅଳିଆ ଆବର୍ଜନା ଜିନିଷ, ହେଲା। ଲାଇଟ୍ ବଲ୍ବ ଆର୍ ଫିଲ୍ଡ ୱିଥ୍, ଲାଇଟ୍ ବଲ୍ବ ଆର୍ ଫିଲ୍ଡ ୱିଥ୍, ଲାଇଟ୍ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଲାଇଟ୍ ବଲ୍ବସ୍ ଆର୍ ଫିଲ୍ଡ ୱିଥ୍, ଅହମ୍ମଦାବାଦରେ ସୁନୀଲ ସାହୁ କ'ଣ ତୋ ଭଉଣୀକୁ ଧରିକି ଗୋଟେ ବେପାର କରୁଛୁ କି? ତୋ ମା ଭଉଣୀକୁ ଧରିକି ବେପାର କରୁଛୁ, ବିଜନେସ୍ କରୁଛୁ କି, ଧନ୍ଦା କରୁଛୁ କି? ତୋ ମା ଭଉଣୀ ଧନ୍ଦା କରୁଛୁ, ବିଜନେସ୍ କରୁଛୁ ନା କ'ଣ କରୁଛୁ? ଅହମ୍ମଦାବାଦରେ ଓଡ଼ିଶାରେ ବେପାର ହେଉନି କି ତୋର ଭଲ? ହଁ, ଲାଇଟ୍ ବଲ୍ବ ଆର୍ ଫିଲ୍ଡ ୱିଥ୍, ହଁ ଭଲ କୋଶ୍ଚିନ୍ ହେବ। ଲାଇଟ୍ ଲାଇଟ୍ ବଲ୍ବରେ କେଉଁ ଗ୍ୟାସ୍ ଅଛି ଶୀଘ୍ର କୁହ, ଆର୍ଗନ୍ ଗ୍ୟାସ୍, ଯେଉଁମାନେ କହିଲେ ବହୁତ ଧନ୍ୟବାଦ। ଏ ମିକ୍ସ ଅଫ୍ ଅକ୍ସିଜେନ୍ ଗ୍ୟାସ୍ ଆଣ୍ଡ ଆସିଟିଲ୍ ଇଜ୍ ୟୁଜ୍ ଫର୍, ଏ ମିକ୍ସ ଅଫ୍ ଅକ୍ସିଜେନ୍ ଗ୍ୟାସ୍, ଏ ମିକ୍ସ, ହଁ ଠିକ୍ ଅଛି। ଆଚ୍ଛା, ରିପିଟ୍ କରିବି ସ୍ୱୟଂ ସିଦ୍ଧି? ଆଚ୍ଛା, ରାପିଡ଼, ଠିକ୍ ଅଛି, ରାପିଡ଼ କହୁଛି। ଏ ମିକ୍ସର ଅଫ୍ ଅକ୍ସିଜେନ୍ ଗ୍ୟାସ୍ ଆଣ୍ଡ ଆସିଟିଲିନ୍ କେଉଁଠି ୟୁଜ୍ କରୁଛି କୁହ, ସ୍ୱୟଂ ସିଦ୍ଧି କୁହ। ୱେଲ୍ଡିଂରେ, କେଉଁଥିରେ ହେବ? ୱେଲ୍ଡିଂ, ଆରେ ଚୋର ମାଧର ଚୋର, ତୋ ନାଁଟା ଚେଞ୍ଜ କରିଦେଲେ ତୁ କ'ଣ ହେଇଯିବୁ? ତୋ ମା ଭଉଣୀ ତୋତେ, ତୋ ମା କେମିତି ଜନ୍ମ ହେଲେ କେଜାଣି, ତୁ ଆଉ ତୋ ବେଶିଆ ପଡ଼ାରେ ଜନ୍ମ ହେଇନି ତ ଆଉ।
ସବୁ ଗାଳି ଦିଅ ତାକୁ, ଓକେ, ସବୁ ପିଲା ଗାଳି ଦିଅ ତାକୁ, ପଡ଼ୋଶୀ ଛୁଆ କୁହ, ପଡ଼ୋଶୀ ଛୁଆ ମାନେ ତା ବାପା ନିଜର ନାହିଁ, ତା ମା' ସାଙ୍ଗରେ ଆଉ ଜଣେ ତାଙ୍କ ପଡ଼ୋଶୀ ଲୋକ ମିଶିଥିଲେ, ସେଇଥିପାଇଁ ଇଏ ଜନ୍ମ ହୋଇଥିଲା। ଏମିଜର୍ ଫୁଡ଼ ନାଇଟ୍ରୋଜେନ୍ ଇଜ୍ ୟୁ ପ୍ରିଜର୍ଭ ଫୁଡ଼ ବାଏ ଫ୍ରିଜିଂ। ସେ କହୁଛି ନାଇଟ୍ରୋଜେନ୍ ଗୋଟେ ମାନେ ଆମର ପ୍ରିଜର୍ଭ କରିବା ପାଇଁ, ଖାଦ୍ୟକୁ ପ୍ରିଜର୍ଭ କରିବା ପାଇଁ ୟୁଜ୍ କରାଯାଏ। ସେଇଟା ହେଉଛି କ'ଣ, ଲିକ୍ୱିଡ଼ ଷ୍ଟେଟ୍ରେ ମାନେ ନାଇଟ୍ରୋଜେନ୍ଟା ତରଳ ଯେତେବେଳେ ଥିବ, ତାକୁ ଆମେ ଖାଦ୍ୟକୁ, ଖାଦ୍ୟର ଚାରିପଟେ ରଖିଲେ ଖାଦ୍ୟଟା ତୁମର ପ୍ରିଜର୍ଭ ରହିବ। ମାନେ ଯେମିତି ଆଚାରଟା ହେଲା, ଆଚାରଟାକୁ ପ୍ରିଜର୍ଭ କରି ରଖୁଛେ ଆମେ, ତେଲ ସୋରିଷ ତେଲ ଦେଉଛେ, ଗୁଡ଼ ଲଗାଉଛେ, ଲୁଣ ଦେଉଛେ, ହେଲା, ଲୁଣ ହଳଦୀ ଦେଇକି ପ୍ରିଜର୍ଭ କରି ରଖୁଛେ। ଏମିତି ନାଇଟ୍ରୋଜେନ୍କୁ ଇନକ୍ଲୁଡ଼୍ସ ମିନେରାଲ ଇନ୍ ୱାଟର, ଇନକ୍ଲୁଡ଼୍ସ ମିନେରାଲ ଇନ୍ ୱାଟର। ୱେଟ୍ କର ଗୋଟେ ସେକେଣ୍ଡ ଫ୍ରେଣ୍ଡସ। ଇଙ୍କ, ଇଙ୍କ ହାଜ୍ ଡିଫରେଣ୍ଟ କନ୍ସିଷ୍ଟେନ୍ସି। ଇଙ୍କ ମାନେ ଯେଉଁ ଲୁଣ ଯେମିତି ପାଣିରେ ମିଶିବ, ଲୁଣ ଯେମିତି ପାଣିରେ ମିଶିବ, ସେ ଲୁଣ ଯେମିତି ପାଣିରେ ଫ୍ରେଣ୍ଡସ ମିଶିବ, ସେମିତି ଇଙ୍କଟା ଯେଉଁ ସାହିଟା ଆମର କେଉଁଥିରେ ମିଶିବ, କେମିକାଲ। ଆଚ୍ଛା, ଇଙ୍କାଲରେ ସଲିବୁଲ, ଓକେ। ନେକ୍ସଟ, ମିକ୍ସର ଆର୍ ଇମ୍ପ୍ୟୁର ଆଣ୍ଡ ହେନ୍ସ ହାଭ୍ ଡିଫରେଣ୍ଟ। ମିକ୍ସର ଆର୍ ଇମ୍ପ୍ୟୁର ଆଣ୍ଡ ହେନ୍ସ ହାଭ୍, ମିକ୍ସର ଗୁଡ଼ା ହେଉଛି ଇମ୍ପ୍ୟୁର। ଫ୍ରାକ୍ସନିଂ ଫ୍ରାକ୍ସନିଂ ଟାୱାର, ଏ କିଛି ଇମ୍ପୋର୍ଟାଣ୍ଟ ନାହିଁ, ତ ଛାଡ଼। ମିନେରାଲ ୱାଟର ଇଜ୍ ଏ ମିକ୍ସର ଅଫ୍ ମେନି ମିନେରାଲ୍ସ। ମିନେରାଲ ୱାଟର ଯେଉଁ ଆମେ ଡିଷ୍ଟିଲ ୱାଟର ପିଉଛେ, ସେଥିରେ ବହୁତ ପ୍ରକାର ମିନେରାଲ ଅଛି, ଓକେ। ଆଠ ନମ୍ବର, ଚାଲ, ନେଟ୍ ଭଲ ନାହିଁ, ନେଟ୍ ପ୍ରୋବ୍ଲେମ୍ ରହୁଛି। ଗ୍ୟାସ୍ ଇନ୍ ଦ ଏୟାର କ୍ୟାନ୍ ବି ସେପାରେଟେଡ଼୍ ବାଏ ହୁଇ ପ୍ରୋସେସ୍। ଗ୍ୟାସ୍ଟା କେଉଁ ପ୍ରୋସେସ୍ରେ ଅଲଗା କରାଯାଏ, କ'ଣ, ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍। କେଉଁଥିରେ ଗ୍ୟାସ୍ ମାନେ ଗୋଟେ ଗ୍ୟାସ୍ ମାନେ ଯେଉଁ ଆମର ଗ୍ୟାସ୍ ଭିତରେ ଆଉ ଗୋଟେ ଗ୍ୟାସ୍କୁ ଅଲଗା କରାଯାଏ, ଅକ୍ସିଜେନ୍ କାର୍ବନ୍ ଡାଇଅକ୍ସାଇଡ଼୍ ସବୁ ଅଲଗା ଅଲଗା କରିବା, ତ କେଉଁ ପ୍ରୋସେସ୍ରେ ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍। ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ କ'ଣ, ଗୋଟେ ଲମ୍ବା କାଚ ପାଇପ୍ ଭଳିଆ ଥିବ, ସେଥିରେ ଟେମ୍ପରେଚର୍ ଗରମ କରାଯିବ, ସବୁ ଅଲଗା ଅଲଗା ରହିବେ, ପେଟ୍ରୋଲ ଅଲଗା, କିରୋସିନ ଅଲଗା, ପେଟ୍ରୋଲିୟମ୍କୁ ଅଲଗା କରାଯାଏ, ଓକେ। ମିକ୍ସର ମେ କମ୍ପ୍ରାଇଜ୍, ମିକ୍ସରରେ ଫ୍ରେଣ୍ଡସ୍ କ'ଣ କ'ଣ ଅଛି, ମିକ୍ସର ମେ ମିକ୍ସରରେ କ'ଣ କ'ଣ ଅଛି, ମିକ୍ସରରେ ଫ୍ରେଣ୍ଡସ୍ ଏଲିମେଣ୍ଟ ଅଛି ଆଉ କମ୍ପାଉଣ୍ଡ ଅଛି, ହେଲା, ଯୌଗିକ ଆଉ ମୌଳିକ ଅଛନ୍ତି। ହ୍ୱେନ୍ ମିକ୍ସର ଆର୍ ଫର୍ମଡ଼୍ ଦେଆର୍ ଇଜ୍ ନୋ ଏକ୍ସଚେଞ୍ଜ, ହେଲେ ମିକ୍ସର ସୃଷ୍ଟି ହେବେ ସେତେବେଳେ କ'ଣ ହୁଏ ନାହିଁ, ଏନର୍ଜି ସୃଷ୍ଟି ହୁଏ, ମାନେ ମାନେ ଯେତେବେଳେ ମିକ୍ସର ମିକ୍ସ ଯେତେବେଳେ ତୁମେ ମିକ୍ସର ତିଆରି କରୁଛ, ମାନେ ଲୁଣ ତିଆରି କରୁଛ, ହେ ନା, ଲୁଣ ପାଣି ତିଆରି କରୁଛ, ସେଥିରେ କ'ଣ ଗରମ ସୃଷ୍ଟି ହେଉଛି, ହିଟ୍ ସୃଷ୍ଟି ହେଉଛି, ସରି, ଏନର୍ଜି ଆଦାନ ପ୍ରଦାନ ହେଉଛି କି ନା, ଏନର୍ଜି ଆଦାନ ପ୍ରଦାନ ହୁଏ ନାହିଁ ଯେତେବେଳେ ମିକ୍ସର ସୃଷ୍ଟି ହୁଏ। ଦ ମେଲ୍ଟିଂ ପଏଣ୍ଟ ଅଫ୍ ସୋଡ଼ିୟମ୍, ସୋଡ଼ିୟମର ମେଲ୍ଟିଂ ପଏଣ୍ଟ, ସୋଡ଼ିୟମ କେତେ ଡିଗ୍ରୀ ଟେମ୍ପରେଚର୍ରେ ତରଳି ଯିବ, କେତେ, 98 ଡିଗ୍ରୀ, ଓକେ। ଇନ୍ କ୍ଲିଅର ଏୟାର ଦ କମ୍ପୋଜିସନ୍ ଅଫ୍ ଅକ୍ସିଜେନ୍ ବାଏ ଭଲ୍ୟୁମ୍ ଇଜ୍, ଇନ୍ କ୍ଲିଅର ଏୟାର ଦ କମ୍ପୋଜିସନ୍ ଅଫ୍ ଅକ୍ସିଜେନ୍ ବାଏ ଭଲ୍ୟୁମ୍ ଇଜ୍, କିଛି ଦରକାର ନାହିଁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ, ବଏଲିଂ ପଏଣ୍ଟ ଇଜ୍ ଏ ପଏଣ୍ଟ ଆଟ୍ ହ୍ୱିଚ୍ ଲିକ୍ୱିଡ଼ ଟର୍ନ୍ସ ଇଣ୍ଟୁ, ବଏଲିଂ ପଏଣ୍ଟ ଇଜ୍ ଏ ପଏଣ୍ଟ ଆଟ୍ ହ୍ୱିଚ୍ ଲିକ୍ୱିଡ଼ ଟର୍ନ ଇଣ୍ଟୁ, ମାନେ ବଏଲିଂ ପଏଣ୍ଟରେ ଫ୍ରେଣ୍ଡସ୍ କ'ଣ ହୁଏ, ବଏଲିଂ ପଏଣ୍ଟ ଇଜ୍ ଏ ପଏଣ୍ଟ ଆଟ୍ ହ୍ୱିଚ୍ ଲିକ୍ୱିଡ଼ ଟର୍ନ ଇଣ୍ଟୁ, ଲିକ୍ୱିଡ଼ଟା କେଉଁଥିରେ ପରିବର୍ତ୍ତନ ହୁଏ ବଏଲିଂ ପଏଣ୍ଟରେ, କ'ଣ, ଗ୍ୟାସ୍ରେ ପରିଣତ ହୁଏ, କ'ଣ ହୁଏ, ଗ୍ୟାସ୍, ବଏଲିଂ ମାନେ ଫୁଟିବା, ଫୁଟେଇଲେ କ'ଣ ହୁଏ, ପାଣିଟା ଗ୍ୟାସ୍ରେ ପରିଣତ ହେବ, ଏଇଟା କି ସିମ୍ପୁଲ କହୁଛନ୍ତି। ସି ୱାଟର ଇଜ୍ ଲେଫ୍ଟ ଇନ୍ ସ୍ୟାଲୋ ପ୍ଲେନ୍ ଟୁ ଫିଲ୍ଟର, ସରି, ଇଭାପୋରେଟ୍, ଇଭାପୋରେସନ୍ ପ୍ରୋସେସ୍ରେ ସି ଯେଉଁ ଆମର ସମୁଦ୍ରରୁ ଲୁଣ ମରାଯାଏ ସେଇଟା କହୁଛି। ତ ଟେକ୍ନିକ୍ ହୁଇଚ୍ ଇଜ୍ ୟୁଜ୍ ଇନ୍ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, କେଉଁ ଟେକ୍ନିକ୍ଟା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ, ୱାଟର ଟ୍ରିଟମେଣ୍ଟ ମାନେ କ'ଣ ଫ୍ରେଣ୍ଡସ୍, ମାନେ ଅପରିଷ୍କାର ପାଣି ଆମର ଟାଉନ୍ରୁ ଅପରିଷ୍କାର ନାଳ ନର୍ଦ୍ଦମା ପାଣି ଗଲା, ତାକୁ ଟ୍ରିଟମେଣ୍ଟ କରାଯିବ, ଟ୍ରିଟମେଣ୍ଟ ମାନେ ଭଲ କରାଯିବ, ହେଲା, ଯେମିତି ରୋଗୀକୁ ଟ୍ରିଟମେଣ୍ଟ କରାଯାଉଛି, ଏମିତି ଆକୁ ଟ୍ରିଟମେଣ୍ଟକୁ ଭଲ କରାଯିବ। କେଉଁ ପ୍ରୋସେସ୍ରେ ଫ୍ରେଣ୍ଡସ୍ ହେବ ଏଇଟା, ଏଇଟା ହେଉଛି ଫିଲ୍ଟରେସନ୍ ପ୍ରୋସେସ୍ରେ, କେଉଁ ପ୍ରୋସେସ୍ରେ, ଫିଲ୍ଟରେସନ୍ ପ୍ରୋସେସ୍ରେ, ଓକେ। ସାଲାଇନ୍ ସଲ୍ୟୁସନ୍ ଇଜ୍ ମିକ୍ସର ଅଫ୍, ସାଲାଇନ୍ ସଲ୍ୟୁସନ୍ ଜାଣିଛ,
ନା ସାଲାଇନ୍ ସଲ୍ୟୁସନ୍, ସାଲାଇନ୍ ତୁମକୁ ଲାଗୁଛି କ'ଣ କ'ଣ ଏଥିରେ ମିଶିଛି, ଏଥିରେ ଗ୍ୟାସ୍ ଅଛି ଓକେ ସାଲାଇନ୍ ସଲ୍ୟୁସନ୍ରେ। ମଡ୍, ୱାଟର୍ ଆଣ୍ଡ ଅଦର୍ ସବଷ୍ଟାନ୍ସ ଆର୍ ଫ୍ରମ୍ କ୍ଲେ, ହେଲା କିଛି ଇମ୍ପୋର୍ଟାଣ୍ଟ ନାହିଁ ଏତେ, ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ କରିବ, ଲାଷ୍ଟ ଆଉ ଗୋଟେ ପେଜ୍ ଅଛି ଇମ୍ପୋର୍ଟାଣ୍ଟ ଗୁଡ଼ା ସବୁ କରିବା। ହଁ, ଆଇରନ୍ ଫିଲିଂ କ୍ୟାନ୍ ବି ସେପାରେଟ୍ ଫ୍ରମ୍ ଆଇରନ୍ ଆଣ୍ଡ ସଲ୍ଫର୍ ମିକ୍ସଚର୍ ବାଏ। ଆଇରନ୍ ଫିଲିଂ ମାନେ ଫ୍ରେଣ୍ଡସ୍ କ'ଣ କହୁଛି, ଆଇରନ୍ ଫିଲିଂ ମାନେ ଯେଉଁ ଆମର ଲୁହା ପଥର ଏବଂ ସଲ୍ଫର୍ ଯଦି ମିଶିଛି, ତାକୁ ଆଇରନ୍କୁ କେମିତି ଅଲଗା କରିବା, ମ୍ୟାଗ୍ନେଟିକ୍ ଆଟ୍ରାକ୍ସନ୍, କାହିଁକିନା ମ୍ୟାଗ୍ନେଟ୍ ତ ୟୁଜ୍ କଲେ ଆମେ ଲୁହାକୁ ଅଲଗା କରିପାରିବା, ସେଇଟା ସେଇଆ କହୁଛି। ମଡ୍ ପାର୍ଟିକଲ୍ କ୍ୟାନ୍ ନଟ୍ ବି ପାସ୍ ଥ୍ରୁ, ଛାଡ଼ ଗୁଡ଼ାକ। ପରଫ୍ୟୁମ୍ ଇଣ୍ଡଷ୍ଟ୍ରି, ହଁ ପରଫ୍ୟୁମ୍ ଇଣ୍ଡଷ୍ଟ୍ରି ଅପ୍ଟାଇନ୍ ଫ୍ରାଗ୍ରାଣ୍ଟ ଅଏଲ୍ ଫ୍ରମ୍ ପ୍ଲାଣ୍ଟ ୟୁଜିଂ, ମାନେ ସେ କହୁଛି ପରଫ୍ୟୁମ୍ ଇଣ୍ଡଷ୍ଟ୍ରି ସପୋଜ୍ ଗୋଲାପ ପରଫ୍ୟୁମ୍ ୟୁଜ୍ କରାହେବ, ହେଲା ବଡ଼ି ସ୍ପ୍ରେ, ଗୋଲାପ ଆପଣ ଗୋଲାପ ରସରୁ, ଗୋଲାପ ଫୁଲରୁ ତା ବାସ୍ନାଟା ବାହାର କରାଯିବ କେମିତି, କେଉଁ ପ୍ରୋସେସ୍ରେ ହେଉଛି ଫ୍ରେଣ୍ଡ, ଡିଷ୍ଟିଲେସନ୍ ପ୍ରୋସେସ୍ରେ, କେଉଁଥିରେ ବି ଡିଷ୍ଟିଲେସନ୍ ପ୍ରୋସେସ୍ରେ ପରଫ୍ୟୁମ୍ ଇଣ୍ଡଷ୍ଟ୍ରି ମାନେ ଫୁଲରୁ ତା'ର ସୁଗନ୍ଧ ନିଅନ୍ତି, ହେଲା ସୁଗନ୍ଧ ବା ତା ପାଣି ନିଅନ୍ତି। ଦ କନଫ୍ୟୁଜ୍ ଦ କଣ୍ଡେନ୍ସ ୱାଟର୍ କଲେକ୍ଟେଡ୍ ଇନ୍ କୋନିକାଲ୍ ଫ୍ଲାକ୍ସ ଇଜ୍ କଲ୍ଡ ଡିଷ୍ଟିଲେ, ଛାଡ଼ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଦ ମେଥଡ୍ ହୁଇଜ୍ ୟୁଜ୍ ଟୁ ସେପାରେଟ୍ ଆନାଲାଇଜର୍। ସେ କହୁଛି ଫ୍ରେଣ୍ଡସ୍, ଯେଉଁ ରଙ୍ଗ ଇଣ୍ଡଷ୍ଟ୍ରିରେ ଆଉ ସ୍ଥାହୀ ଇଣ୍ଡଷ୍ଟ୍ରିରେ, ହେଲା ଯେଉଁ ଟେକ୍ନିକ୍ ୟୁଜ୍ କରାହେଉଛି ଅପରିଷ୍କାର ଜିନିଷକୁ ବାହାର କରିବା ପାଇଁ, ରଙ୍ଗ ଇଣ୍ଡଷ୍ଟ୍ରି, ସ୍ଥାହୀ ଇଣ୍ଡଷ୍ଟ୍ରି, କେଉଁ ପ୍ରୋସେସ୍ରେ, କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫିରେ କ'ଣ ହେଉଛି ଫ୍ରେଣ୍ଡସ୍, କ୍ରୋମାଟୋଗ୍ରାଫି ସପୋଜ୍ ରଙ୍ଗ ମିଶିଛି, ଚୂନ ପଥରରୁ ଚୂନ ବାହାର କରାହେବ, ହ୍ୱାଇଟ୍ ପେଣ୍ଟ ବାହାର କରାଯିବ, କେମିତି ନା କ୍ରୋମାଟୋଗ୍ରାଫି ମାଧ୍ୟମରେ କିଛି ପେପର ତା ଭିତରକୁ ପକାଯିବ, ପେପରରେ ସେଡିମେଣ୍ଟ ଅପରିଷ୍କାର ଜିନିଷଗୁଡ଼ା ଲାଗିଯିବ ଆଉ ଭଲ ଜିନିଷ ଗୁଡ଼ାକ ରହିଯିବ, ହେଲା ତାକୁ କ୍ରୋମାଟୋଗ୍ରାଫି କହନ୍ତି। ଲାଷ୍ଟ ଲାଷ୍ଟ ତିନିଟା କୋଶ୍ଚିନ୍, ଫାୟାର୍ ଏକ୍ସଟିଙ୍ଗୁଇସର୍ ଆର୍ ଫିଲ୍ଡ ୱିଥ୍ ଏ ଗ୍ୟାସ୍। ଫାୟାର୍ ଏକ୍ସଟିଙ୍ଗୁଇସର୍ ଫ୍ରେଣ୍ଡସ୍ ଅଛି, ଫାୟାର୍ ଏକ୍ସଟିଙ୍ଗୁଇସର୍ ଯେଉଁ ନିଆଁ ଲିଭା ଯନ୍ତ୍ର, ସେଥିରେ କ'ଣ ଭରିଥାଏ, ସେଥିରେ ଏ କାର୍ବନ୍ ଡାଇଅକ୍ସାଇଡ଼ ଥାଏ ଓକେ। ଅଦର୍ ମେଟାଲ୍ ଅର୍ ନନ୍ ମେଟାଲ୍ ମ୍ୟାକ୍ସ ଆଲୟ, ସେ କହୁଛି ବିଭିନ୍ନ ପ୍ରକାର ମେଟାଲ୍ ମିଶିକି କ'ଣ ସୃଷ୍ଟି କରନ୍ତି, ଉପଧାତୁ ତିଆରି କରନ୍ତି, ହେଲା କଂସା ପିତ୍ତଳ ଏଇଗୁଡ଼ା। ଦ କନ୍ସିଡ୍ୟୁଟ୍ ମେ କମ୍ବାଇନ୍ ଇନ୍ ମେନି ପର୍ସନ୍ ବାଇ ମାସ୍ ମିକ୍ସର, କିଛି ଇମ୍ପୋର୍ଟାଣ୍ଟ ନାହିଁ ଫ୍ରେଣ୍ଡସ୍। ଲାଷ୍ଟ ଏତିକି କୋଶ୍ଚିନ୍ ଫ୍ରେଣ୍ଡସ୍ ଥିଲା, ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଲି, ମେନ୍ କୋଶ୍ଚିନ୍ ହେଉଛି ଲୁଣ ପାଣିରୁ, ଆମ ସମୁଦ୍ର ପାଣିରୁ କେମିତି ଲୁଣ ବାହାର କରାଯିବ, ସେ ହେଉଛି ଇଭାପୋରେସନ୍ ପ୍ରୋସେସ୍ରେ, ହେ ନା। ଏବଂ କାର୍ ବ୍ୟାଟେରୀ ଯେଉଁ ପାଣି ୟୁଜ୍ କରାହେଉଛି, ତାକୁ କେଉଁ ପ୍ରୋସେସ୍ରେ ପାଣିଟାକୁ ବାହାର କରାହେଉଛି, ଡିଷ୍ଟିଲେସନ୍ରେ, ହେ ନା। ଆଉ ଆଇରନ୍ ଫିଲିଂ ମାନେ ଲୁହା ଗୁଣ୍ଡକୁ ଚାହା ପତ୍ରରୁ କେମିତି ବାହାର କରାହେଉଛି, ତାକୁ ହେଉଛି ଆମର କେଉଁଥିରେ ମ୍ୟାଗ୍ନେଟିକ୍ ମେଥଡ଼୍ରେ। ଆଉ ରଙ୍ଗ ଇଣ୍ଡଷ୍ଟ୍ରି, ରଙ୍ଗକୁ ଇଂଲିଶ୍ରେ କ'ଣ କହନ୍ତି, ଡାଇଂ, ଡାଇଂ ଆଉ ଇଙ୍କ୍ ଇଣ୍ଡଷ୍ଟ୍ରିରୁ କେଉଁ ପ୍ରୋସେସ୍ରେ ବାହାର କରାହେଉଛି, ରଙ୍ଗ ଅଲଗା କରାହେଉଛି, ତାକୁ ହେଉଛି କ୍ରୋମାଟୋଗ୍ରାଫି, ହେଲା। ଆଉ ବ୍ଲଡ଼ କେଉଁ କେଉଁ ପ୍ରୋସେସ୍ରେ ଅଲଗା ମାନେ ପରୀକ୍ଷା କରାହେଉଛି, ତାକୁ କହନ୍ତି ସେଣ୍ଟ୍ରିଫ୍ୟୁଗାଲ ପ୍ରୋସେସ୍ରେ, ହେଲା। ତ ଏସବୁ ମନେ ରଖିବ, ହେଲା କାଲି ମୁଁ ବଢ଼ିଆ ବାୟୋଲୋଜି କରିବି ଧମାକଧାର, ହେଲା କାଲି ରାତି 8ଟାରେ କରିବା, ହେଲା ଟିକିଏ ନେଟ୍ ସପୋର୍ଟ କରୁନି ଫ୍ରେଣ୍ଡସ୍, ଚାଲ ଠିକ୍ ଅଛି, ନେଟ୍ ଯେତିକି ପାଉଛି ଆମେ ତଥାପି କ୍ଲାସ୍ କରୁଥିବା, ବ୍ୟସ୍ତ ହୁଅନି। ଏବଂ ଥ୍ୟାଙ୍କ ୟୁ ଆପଣମାନେ ସପୋର୍ଟ କଲେ, ଲାଷ୍ଟ ପର୍ଯ୍ୟନ୍ତ ରହିଲେ, ଓକେ ଥ୍ୟାଙ୍କ ୟୁ। ଆଉ ଯେଉଁଟା ସୁଧୁଛି ଫ୍ରେଣ୍ଡସ୍, ତାକୁ ବି ଭଲକି ସମସ୍ତେ ଓଲଟା ସୁଧ, ହେଲା। ହଁ, ହାତ ଆଖି ଯିଏ ଦେଖାଉଛି ତାକୁ ଛାଡ଼ନି, ହେଲା, ତ କାହାକୁ ଛାଡ଼ା ଛୁଡ଼ି ନାହିଁ, ଓକେ। ସଦା ସୁଧୁଛି କହୁଛି, ସୁଧୁରି ଯାଅ, ଭଲ ମଙ୍ଗଳ ବାଟ।